ହରିଃ ଓଁ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓଁ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ଶ୍ରୀରାମः ଶरणं ସମସ୍ତଜଗतां ରାମं ବିନା का गति। ରାମେଣ ପ୍ରତିହନ୍ୟତେ କलिमलं ରାମାୟ कार्यं नम। रामत्रस्यति कालभीमभुजगो रामस्य सर्वं वशे। रामे भक्तिरखण्डिता भवतु मे श्रीरामतो मेवाश्रयः। कल्याणानं निधानं कलिमलमथनं पावनं पावनानं पाथेयं यन्मुमुक्षो सपरिपरिपद प्राप्तये प्रस्थितस्य। विश्रामस्थानमेकं कविवरवचसं जीवनं सज्जनानं बीजं धर्मद्रुमस्य प्रभवतु भजतं भूतये रामनाम। ओं तपः स्वाध्याय निरतं तपस्वी वाग्विदम्बरं नारदं परिपप्रच्छ वाल्मीकिर्मुनिपुङ्गवम्। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। श्री राम जय जय राम। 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 बोलो भक्त वत्सल भगवान की जय। श्री सीतारामचंद्र भगवान की जय। श्रीमद आदि काव्य श्रीमद वाल्मीकि रामायण की। श्री वाल्मीकि जी महाराज की। श्री नारद जी महाराज की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ଅଖିଳ ହେୟ ପ୍ରତ୍ୟନୀକ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ସୀତାରାମଚନ୍ଦ୍ରଙ୍କର ମହତି କୃପା ଅନୁକମ୍ପାରୁ ଆଜି ଆମେ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ କଥାର ପଞ୍ଚମ ଦିବସର କଥାରେ ପ୍ରବେଶ କରିବା। ପୂର୍ବ ପର୍ଯ୍ୟାୟମାନଙ୍କରେ ଆମେ ମାହାତ୍ମ୍ୟର ଚର୍ଚ୍ଚା କରିଥିଲୁ। ତା ସହ କେବଳ ଆଦିକାବ୍ୟର ପ୍ରଥମ ଶ୍ଲୋକ, ତାର ବିଭିନ୍ନ ବ୍ୟାଖ୍ୟାମାନଙ୍କ ସହିତ ବିସ୍ତୃତ ଚର୍ଚ୍ଚା ହେଇଥିଲା, ଆଲୋଚନା କରାହେଇଥିଲା। ଆଜି ଆମେ ତା ପରବର୍ତ୍ତୀ କଥା ଆରମ୍ଭ କରିବୁ। ଆଜି ଯେଉଁ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣର କଥା ପ୍ରକୃତରେ ଆଜି ପାଖରୁ ଆରମ୍ଭ ହେବ, ପ୍ରଥମ ସର୍ଗ ବାଲକାଣ୍ଡ। ଏଇଠୁ ଯେଉଁ କଥା ଆରମ୍ଭ ହେବ, ଏ ପ୍ରଥମ ସର୍ଗଟାକୁ କୁହାଯାଏ ମୂଳ ରାମାୟଣ। ଏ ମୂଳ ରାମାୟଣରେ 100ଟା ଶ୍ଲୋକ ଅଛି। ଏ 100ଟା ଶ୍ଲୋକ ଭିତରେ ସମ୍ପୂର୍ଣ୍ଣ ରାମ କଥା ଅଛି। ତାମାନେ ୟାକୁ ରାମ କଥାର ବୀଜ ବୋଲି କହିଲେ ଅତ୍ୟୁକ୍ତି ହେବନି। ସମ୍ପୂର୍ଣ୍ଣ ରାମ କଥା ୟା ଭିତରେ ଅଛି। ଏଇ ଯେଉଁ 100 ଶ୍ଲୋକ, ୟାକୁ ନାରଦ ମୁନି ମହର୍ଷି ବାଲ୍ମୀକିଙ୍କୁ ପ୍ରଦାନ କରିଥିଲେ। ମହର୍ଷି ବାଲ୍ମୀକି ଏହି କଥାର ବିସ୍ତାରରେ ତାଙ୍କର ତପସ୍ୟା ଦ୍ୱାରା, ତାଙ୍କର ଭଗବତ ପ୍ରଣିଧାନ ଦ୍ୱାରା, ଈଶ୍ୱର ପ୍ରଣିଧାନ ଦ୍ୱାରା ସମସ୍ତ ଶ୍ରୀରାମଚରିତକୁ ସିଏ ତାଙ୍କ ସମାଧିରେ ଦର୍ଶନ କରିଥିଲେ ଏବଂ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ ଆଦି କାବ୍ୟକୁ ରଚନା କରିଥିଲେ। ପ୍ରକୃତରେ ୟାକୁ ଆର୍ଷ ରାମାୟଣ ବୋଲି କୁହାଯାଏ। ଇତ୍ୟାର୍ଷେ ଶ୍ରୀମଦ୍ ରାମାୟଣେ, ଏଟା ଆର୍ଷ ରାମାୟଣ ବୋଲି କୁହାଯାଏ। ବାଲ୍ମୀକିଙ୍କର ଏମିତି ଅନେକ ରାମାୟଣ ଅଛି। ଆନନ୍ଦ ରାମାୟଣ ମଧ୍ୟ ମହର୍ଷି ବାଲ୍ମୀକିଙ୍କର ରଚିତ। ବିଚିତ୍ର ରାମାୟଣ ମଧ୍ୟ ମହର୍ଷି ବାଲ୍ମୀକିଙ୍କର ରଚିତ। ଯୋଗ ବଶିଷ୍ଠ ରାମାୟଣ ମଧ୍ୟ ମହର୍ଷି ବାଲ୍ମୀକିଙ୍କର ରଚିତ। ଏସବୁ ମହର୍ଷି ବାଲ୍ମୀକିଙ୍କର ରାମାୟଣ। ଏ ରାମାୟଣର ପ୍ରଚଳନ ସର୍ବାଧିକ। ତେଣୁ ଏଇ ଯେଉଁ ଆର୍ଷ ରାମାୟଣ, ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ ଆଦି କାବ୍ୟ, ଇତିହାସ ଗ୍ରନ୍ଥ ବୋଲି ୟାକୁ କୁହାଯାଏ। ଇତିହାସ ଗ୍ରନ୍ଥ ହେଉଛି ଦୁଇଟା, ଗୋଟେ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ ଆଉ ଗୋଟେ ମହାଭାରତ। ତ ଏଇ ଯେଉଁ ଇତିହାସ ଗ୍ରନ୍ଥ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ, ଯଥାବତ୍ ଭଗବତ କୃପାରୁ ଯଥାଶକ୍ତି ଯଥାମତି ଆଜି ପାଖରୁ ଆମେ ଆଲୋଚନା ପ୍ରାରମ୍ଭ କରିବା। ଆମେ ପ୍ରଥମ ସର୍ଗରେ ଶୁଣିଥିଲୁ ଏ ଶ୍ଲୋକ, ଓଁ ତପଃ ସ୍ୱାଧ୍ୟାୟ ନିରତಂ ତପସ୍ୱୀ ବାଗ୍ବିଦାମ୍ବରಂ। ନାରଦ ପରିପପ୍ରଚ୍ଛ ବାଲ୍ମୀକିର ମୁନିପୁଙ୍ଗବମ୍। ଏଥିରେ ଆମେ ଶୁଣିଥିଲୁ, ତପସ୍ୱୀ ବାଲ୍ମୀକି ତପସ୍ୟା ଆଉ ସ୍ୱାଧ୍ୟାୟରେ ଲାଗିଥିବା ମହର୍ଷି ନାରଦଙ୍କୁ ପ୍ରଶ୍ନ କଲେ, ମୁନିବର ନାରଦଙ୍କୁ ପ୍ରଶ୍ନ କଲେ। କ'ଣ ପ୍ରଶ୍ନ କଲେ? ଏଠି ତାଙ୍କର ଲକ୍ଷଣ ମଧ୍ୟ ଦେଇ ଦିଆହେଇଛି। ମହର୍ଷି ବାଲ୍ମୀକି ହେଉଛନ୍ତି ତପସ୍ୱୀ ଆଉ ନାରଦ ହେଉଛନ୍ତି ତପସ୍ୟା ଆଉ ସ୍ୱାଧ୍ୟାୟରେ ରତ, ମଗ୍ନ। ୟାର ଅର୍ଥ ଏଇଆ ଯେ ଦୁଇ ଜଣ ଯାକଙ୍କର ଅନ୍ତଃକରଣ ହେଲା ତପଃପୂତ ଅନ୍ତଃକରଣ। ଯାହାର ଅନ୍ତଃକରଣ ତପଃପୂତ ଅନ୍ତଃକରଣ, ତା ଅନ୍ତଃକରଣ ଭିତରେ କୌଣସି ପ୍ରକାର ଭ୍ରମ, ସଂଶୟାତ୍ମକ ଜ୍ଞାନ ଉତ୍ପନ୍ନ ହୋଇପାରିବ ନାହିଁ। ଇଏ ଏକ ବିଶେଷ ଅର୍ଥ ମୂଳରୁ ସ୍ପଷ୍ଟ କରି ଦିଆଗଲା। ଯେହେତୁ ଦୁଇ ଜଣଙ୍କର ଅନ୍ତଃକରଣ ଅତ୍ୟନ୍ତ ପବିତ୍ର, ତପୋମୟ, ତେଣୁ ତାଙ୍କ ହୃଦୟରେ ଯାହା ବି ଚରିତ୍ରର ସ୍ଫୁରଣ ହେବ, ସେ ଚରିତ୍ର ଅଦ୍ଭୁତ ହେବ, ପରମ ସତ୍ୟ ହେବ, ଲୋକମଙ୍ଗଳକାରୀ ହେବ, ଲୋକ ଶିକ୍ଷଣାର୍ଥ ହେବ। ଏ ସବୁ ଗୁଣ ତା ଭିତରେ ରହିବ। ଏଇ କଥା ଏଠି ସୂଚିତ କରିଦିଆଗଲା। କ'ଣ ପ୍ରଶ୍ନ କଲେ, ବର୍ତ୍ତମାନ ଆମେ ତା ବିଷୟରେ ଶୁଣିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କୋନ୍ୱସ୍ମିନ୍ ସାମ୍ପ୍ରତಂ ଲୋକେ ଗୁଣବାନ୍ କଶ୍ଚ ବୀର୍ୟବାନ୍ ଧର୍ମଜ୍ଞଶ୍ଚ କୃତଜ୍ଞଶ୍ଚ ସତ୍ୟବାକ୍ୟୋ ଦୃଢ଼ବ୍ରତଃ। ସେ ପଚାରିଲେ, ଏଠି ଭଗବାନଙ୍କର 16ଟା ଗୁଣ ପଚାରୁଛନ୍ତି ମହର୍ଷି ବାଲ୍ମୀକି। ଏଇ 16ଟା ଗୁଣ ସାମ୍ପ୍ରତମ ଲୋକେ, ବର୍ତ୍ତମାନ କାଳରେ ଏଇ ଗୁଣ ଗୁଡ଼ାକ କାହା ଭିତରେ ଅଛି? ଅତୀତରେ କାହା ଭିତରେ ଥିଲା, ସେଗୁଡ଼ା ଜାଣିବା ଦରକାର ନାହିଁ। ଭବିଷ୍ୟତରେ କାହା ଭିତରେ ଆସିବ, ସେଗୁଡ଼ା ଜାଣିବା ଦରକାର ନାହିଁ। ବର୍ତ୍ତମାନ କାଳରେ ଉପସ୍ଥିତ ଥିବା ମହାନ ବ୍ୟକ୍ତିତ୍ୱର ଆପଣ ପରିଚୟ ଦିଅନ୍ତୁ, ଯାହାଙ୍କ ଭିତରେ ଏଇସବୁ ଗୁଣ ଅଛି। ଏଇ 16ଟା ଗୁଣ ହେଉଛି 16 କଳାର ପରିଚୟ। ଯେଉଁମାନେ ମୂଢ଼ ଭାବରେ କୁହନ୍ତି ଭଗବାନ ରାମଚନ୍ଦ୍ରଙ୍କର ଦ୍ୱାଦଶ କଳା, 16 କଳା ନାହିଁ, ସେମାନେ ସ୍ପଷ୍ଟ ଭାବରେ ବାଲ୍ମୀକି ରାମାୟଣ ପଢ଼ିବା ଦରକାର। 16 ପ୍ରକାର ଗୁଣ ବିଷୟରେ ଏଠି ପ୍ରଶ୍ନ କରାହେଇଛି। ଏଇ 16ଟା ଗୁଣ ହେଉଛି ଭଗବାନ ରାମଙ୍କର 16ଟା କଳା। ତାକୁ ଭଲ ଭାବରେ ବୁଝିବା ଉଚିତ। ଦ୍ୱିତୀୟ କଥା ହେଲା, 16 କଳା ଆଉ ଦ୍ୱାଦଶ କଳାର ତତ୍ତ୍ୱ କ'ଣ? 16 କଳା ହେଉଛି 16ଟା ତିଥିର ପ୍ରତୀକ। ପ୍ରତିପଦାରୁ ପୂର୍ଣ୍ଣିମା 15ଟା ତିଥି ଆଉ ଅମାବାସ୍ୟା, ତାହେଲେ ତିଥି ସଂଖ୍ୟା କେତେ ହେଲେ? 16। ଏଇ 16ଟା କଳା ହେଉଛି ଚନ୍ଦ୍ରଙ୍କର। ଚନ୍ଦ୍ର ଏଇ 16ଟା ତିଥି ହିସାବରେ ପରିବର୍ତ୍ତିତ ହୁଅନ୍ତି। ଆଉ ସୂର୍ଯ୍ୟଙ୍କର ଯେଉଁ 12ଟା କଳା, ସେ 12ଟା କଳା ହେଉଛି 12ଟା ରାଶିର ପ୍ରତୀକ। ସୂର୍ଯ୍ୟ ପ୍ରତ୍ୟେକ ରାଶି, 12ଟା ରାଶିକୁ ସଂକ୍ରମିତ ହୁଅନ୍ତି ସଂକ୍ରାନ୍ତିକୁ ସଂକ୍ରାନ୍ତି। ଯେମିତି ଏବେ ମେଷ ସଂକ୍ରାନ୍ତି ଗଲା, ତାପରେ ବୃଷ ସଂକ୍ରାନ୍ତି ଆସିବ। ତେଣୁ ସୂର୍ଯ୍ୟଙ୍କର 12ଟା ରାଶିରେ ଗମନ କରୁଥିବାରୁ ତାଙ୍କର ଦ୍ୱାଦଶ କଳା। ଆଉ ଚନ୍ଦ୍ର 16ଟା ତିଥିରେ ଗମନ କରୁଥିବାରୁ ତାଙ୍କର ଷୋଡ଼ଶ କଳା। ସୂର୍ଯ୍ୟବଂଶରେ ଭଗବାନ ରାମଚନ୍ଦ୍ର ଜନ୍ମ ହୋଇଥିବାରୁ ତାଙ୍କୁ କୁହାଯାଏ ଦ୍ୱାଦଶ କଳା। ସୂର୍ଯ୍ୟ ତାଙ୍କର ଦ୍ୱାଦଶ କଳାରେ ପରିପୂର୍ଣ୍ଣ, ଭଗବାନ ରାମଚନ୍ଦ୍ର ମଧ୍ୟ ସୂର୍ଯ୍ୟଙ୍କର ଦ୍ୱାଦଶ କଳାରେ ପରିପୂର୍ଣ୍ଣ। ଠିକ୍ ସେମିତି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରବଂଶରେ ଜନ୍ମ, ତେଣୁ ସିଏ ଷୋଡ଼ଶ କଳାରେ ପରିପୂର୍ଣ୍ଣ। ଏଠି ଏମିତି ଗଣନା ହୁଏନି ଯେ 16 ଆଉ 12, 12ଟା ଚାରିଟା କମ୍ ଅଛି 16ରୁ, ଏମିତି ଗଣନା କରାଯାଏ। ସିଏ ତାଙ୍କର 16ରେ ପରିପୂର୍ଣ୍ଣ, ତାଙ୍କ କଳା ଗୁଡ଼ା ଭିନ୍ନ, ତିଥି କଳା। ଇଏ ଦ୍ୱାଦଶ କଳା, ଇଏ ଦ୍ୱାଦଶରେ ପରିପୂର୍ଣ୍ଣ। ଏଗୁଡ଼ା ହେଲା କ'ଣ? ଦ୍ୱାଦଶ ରାଶି କଳା। ତେଣୁ ଏଇ ଭାବରେ ସେମାନେ ପରିପୂର୍ଣ୍ଣ। ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବି କମ୍ ବେଶୀର କୌଣସି ସଂଶୟ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କ'ଣ କ'ଣ ଗୁଣ ବିଷୟରେ ପ୍ରଶ୍ନ କରାହେଇଛି? ପ୍ରଥମ ଆସିଲା, ସର୍ବପ୍ରଥମ ଆସିବ ଗୁଣବାନ। କୋନସ୍ମିନ୍ ସାମ୍ପ୍ରତମ ଲୋକେ ଗୁଣବାନ। ବର୍ତ୍ତମାନ ସମୟରେ ଗୁଣବାନ କିଏ ଅଛନ୍ତି? ଗୁଣ ମାନେ କ'ଣ? ଦିବ୍ୟାନନ୍ତ କଲ୍ୟାଣ ଗୁଣଗଣ ନିଳୟ। ଯାହାଙ୍କ ଭିତରେ ଗୁଣମାନଙ୍କର ସେ ହେଉଛନ୍ତି ଭଣ୍ଡାର, ଗୁଣ ସମୂହର ସିଏ ହେଉଛନ୍ତି ଭଣ୍ଡାର, ତାଙ୍କୁ ଗୁଣଗଣ ନିଳୟ କୁହାଯାଏ। ଆଉ ତାଙ୍କର ଗୁଣ ଆଶ୍ରିତମାନଙ୍କ ଦ୍ୱାରା ଅନୁସନ୍ଧାନ ଯୋଗ୍ୟ ମଧ୍ୟ। ତାଙ୍କର ଯେଉଁ ଗୁଣ ଅଛି, ସେ ଗୁଣ ଗୁଡ଼ାକୁ ଆଶ୍ରିତମାନେ ସର୍ବଦା ଅନୁସନ୍ଧାନ କରନ୍ତି। ଅନେକ ଗୁଣ ଅଛି, କିନ୍ତୁ ତା ଭିତରେ ବିଶେଷ ଗୁଣ କ'ଣ କ'ଣ ଅଛି? ଏ ଗୁଣବାନ କହିଲା ଭିତରେ ତା ଭିତରେ କ'ଣ ଆସିଲା? ସବୁଠୁ ପ୍ରଥମ ଆସିବ ଜ୍ଞାନ। ଜ୍ଞାନ ମାନେ ସର୍ବଜ୍ଞ। ଭଗବାନ ହେଉଛନ୍ତି ସର୍ବଜ୍ଞ। ତାହେଲେ ଏଠି ଈଶ୍ୱର ତାର ପରିଚୟ ହେଲା ନା ନାହିଁ? ଭଗବାନଙ୍କ ଛଡ଼ା ସର୍ବଜ୍ଞ କେହି ହେଇପାରିବେନି। ଯେଉଁମାନେ କୁହନ୍ତି ଏଠି ରାମଚନ୍ଦ୍ରଙ୍କୁ ଗୋଟେ ମନୁଷ୍ୟ ଭାବରେ ଚିତ୍ରଣ କରାଯାଇଛି ବାଲ୍ମୀକି ରାମାୟଣରେ, ଏଟା ତାଙ୍କର ମୂଢ଼ତାର ପରିଚୟ। ସବୁଠୁ ପ୍ରଥମ ଉଠେଇଲା ବେଳକୁ ତାଙ୍କର ଗୁଣ ସମୂହର ବର୍ଣ୍ଣନା ସବୁଠୁ ପ୍ରଥମ ଆସିବ ସର୍ବଜ୍ଞ। ସ ସର୍ବଜ୍ଞ ସର୍ବବିଦ୍ ଭବତି। ଈଶ୍ୱରଙ୍କର ଲକ୍ଷଣ ବର୍ଣ୍ଣନା କରାହେଇଛି। ବେଦାଦି ଶାସ୍ତ୍ରମାନଙ୍କରେ। ତେଣୁ ଭଗବାନ ହେଲେ ସର୍ବଜ୍ଞ। ଦ୍ୱିତୀୟରେ ହେଲା ବଳ, ତାଙ୍କ ଭଳିଆ ବଳବାନ କେହି ନାହାନ୍ତି। ତୃତୀୟରେ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ କ'ଣ ତାଙ୍କର? ସିଏ ଅନ୍ତର୍ଯ୍ୟାମୀ। ଏଠି ବି ଈଶ୍ୱର ତାର ପ୍ରତିପାଦିତ ହେଲା। ଅନ୍ତର୍ଯ୍ୟାମୀ ଭଗବାନଙ୍କ ଛଡ଼ା ଆଉ କେହି ହେଇପାରିବେନି। ତାପର ଗୁଣ ହେଲା ବୀର୍ଯ୍ୟ, ମାନେ ଯିଏ ନିର୍ବିକାର, ପରାକ୍ରମୀ। ପ୍ରତ୍ୟେକ ଶବ୍ଦର ଅର୍ଥ ପ୍ରକରଣ ଅନୁସାରେ କରାଯାଏ। ଏଠିକାର ପ୍ରକରଣ ଅନୁସାରେ ଅର୍ଥ ହେଉଛି ସେ ନିର୍ବିକାର, ବିକାର ରହିତ ଆଉ ପରାକ୍ରମୀ। ତାପର ଗୁଣ ହେଲା ତାଙ୍କର ସର୍ବସମର୍ଥ, ସର୍ବତନ୍ତ୍ର ସ୍ୱତନ୍ତ୍ର। ସବୁ କିଛି କରିବାର ସାମର୍ଥ୍ୟ ତାଙ୍କ ଭିତରେ ଅଛି। ପୁଣି ଈଶ୍ୱରତା। ତେଜ, ବଡ଼ ବଡ଼ ବଳବାନ ମାନଙ୍କୁ ପରାସ୍ତ କରିବାର ସାମର୍ଥ୍ୟ ତାଙ୍କ ଭିତରେ ଅଛି। ତାଙ୍କ ଆଗରେ କେହି ବଳବାନ ନୁହେଁ। ସୌଶୀଲ୍ୟ ମାନେ ଭକ୍ତ ବାତ୍ସଲ୍ୟ, ବିନମ୍ରତା। ଭଗବାନଙ୍କ ଭଳିଆ ବିନମ୍ର ବି କେହି ନାହାନ୍ତି, ଆଉ ତାଙ୍କ ଭଳିଆ ଭକ୍ତ ବାତ୍ସଲ୍ୟ ବି କାହା ଭିତରେ ନାହିଁ। ଖାଲି ବାତ୍ସଲ୍ୟ, ଆଶ୍ରିତଙ୍କ ପ୍ରତି ପ୍ରେମ, ଅଗାଧ ପ୍ରେମ। ମାର୍ଦ୍ଦବ, ଆଶ୍ରିତଙ୍କ ବିରହ ସହି ନ ପାରିବା। ଭଗବାନ ତାଙ୍କ ଭକ୍ତମାନଙ୍କର ବିରହ ସହିପାରନ୍ତି। ତାପରେ ଆସିବ ଆର୍ଜବ, ମନ, ବାଣୀ, ଶରୀର ତିନିଟା ଜାଗାରୁ ଏକତା। ମନରେ ଯାହା ଚିନ୍ତା କରିବେ, ବାଣୀରେ ସେଇଆ କହିବେ, କ୍ରିୟାରେ ସେଇଆ କରିବେ। ଆଜିକାଲି ଲୋକଙ୍କ ଭିତରେ କିନ୍ତୁ ତିନିଟା ଜାଗା ଅଲଗା। ମନରେ ଭାବା ହେଉଛି ଗୋଟେ, ବାଣୀରେ କୁହା ହେଉଛି ଗୋଟେ, କରାହେଉଛି ଗୋଟେ। ଇଏ ବି ଈଶ୍ୱରଙ୍କ ଛଡ଼ା ଆଉ କେହି ହେଇପାରିବେନି। ସୌହାର୍ଦ୍ର, ସୌହାର୍ଦ୍ର ମାନେ ହୃଦୟରୁ ସମସ୍ତଙ୍କୁ ସେ ଭଲ ପାଆନ୍ତି, ଭିତରୁ ଭଲ ପାଆନ୍ତି। ସାମ୍ୟ, ପ୍ରତ୍ୟେକ ଜୀବଙ୍କ ସହିତ ସମାନ ବ୍ୟବହାର କରନ୍ତି। କାରୁଣ୍ୟ, ନିସ୍ୱାର୍ଥପର ଭାବରେ ସମସ୍ତଙ୍କର ଦୁଃଖ ଦୂର କରନ୍ତି। ନିଜର ସ୍ୱାର୍ଥ ଖୋଜନ୍ତିନି, ମୋର ସ୍ୱାର୍ଥ ଅଛି କି ନାହିଁ। ନିସ୍ୱାର୍ଥପର ଭାବରେ ସମସ୍ତଙ୍କର ଦୁଃଖ ଦୂର କରନ୍ତି। ମାଧୁର୍ଯ୍ୟ, ତାଙ୍କର ମାଧୁର୍ଯ୍ୟ ଏତେ ମହାନ। ଭଗବାନ ହେଉଛି ଜୀବ ପାଇଁ ପ୍ରାପ୍ୟ। ତାଙ୍କୁ ପ୍ରାପ୍ତି କରିବା ପାଇଁ ଜୀବ ଚେଷ୍ଟା କରେ। ସେ ପ୍ରାପ୍ୟ ହେଇକି ବି ଭୋଗ୍ୟ ଭଳିଆ ପ୍ରତୀତ ହୁଅନ୍ତି ସବୁଠୁ। ମାନେ ସେଇଟା ହେଉଛି ଆଶ୍ଚର୍ଯ୍ୟର ବିଷୟ। ଭଗବାନ ପ୍ରାପ୍ୟ, ଲକ୍ଷ୍ୟ, ପ୍ରାପ୍ତି କରିବାର ବିଷୟ, କିନ୍ତୁ ସେ ଭୋଗ୍ୟ ଭଳିଆ ଜଣାପଡ଼ୁଛନ୍ତି, ଭୋଗ କରିବା ଭଳିଆ ଜଣାପଡ଼ୁଛନ୍ତି ଆମକୁ। ମାନେ ଆମର ଭୋଗ୍ୟ ସାମଗ୍ରୀ ଭଳିଆ ନିଜକୁ ସେ ସଜେଇ ଦେଉଛନ୍ତି। ଏତେ ତାଙ୍କ ଭିତରେ ଭକ୍ତ ବାତ୍ସଲ୍ୟ ଅଛି। ଗାମ୍ଭୀର୍ଯ୍ୟ, ଔଦାର୍ଯ୍ୟ। ଔଦାର୍ଯ୍ୟ ମାନେ ଉଦାରତା, ଅପାର ଉଦାରତା ତାଙ୍କ ଭିତରେ। ଚାତୁର୍ଯ୍ୟ, ଚତୁର। କୋଉ ପ୍ରକାର ଚତୁର? ଆଶ୍ରିତମାନଙ୍କ ଦୋଷ ଆଉ ଗୁଣ, ତାଙ୍କର ଦୋଷ ଗୁଡ଼ାକୁ ଲୁଚେଇ ଦିଅନ୍ତି। ଭଗବାନଙ୍କର ଚତୁରତା ଅଲଗା ଜାଗାରେ ଲାଗେନି। ମନୁଷ୍ୟର ଚତୁରତା କୋଉଠି ଲାଗେ? ନିଜର ଦୁର୍ଗୁଣକୁ ଲୁଚେଇବା, ଭଲ ଗୁଣକୁ ପ୍ରକାଶ କରିବା। ଭଗବାନଙ୍କର ଚତୁରତା ସେଥିରେ ଲାଗେନି। ସେ ଆଶ୍ରିତମାନଙ୍କ ଦୋଷ ଗୁଣକୁ ଲୁଚେଇ ଦିଅନ୍ତି। ଜନ ଅବଗୁନନ ମାନନ କାହୁ, ଦୀନ ବନ୍ଧୁ ଅତି ମୃଦୁଲ ସ୍ୱଭାବ। ତାଙ୍କର ଏତେ ମୃଦୁଳ ସ୍ୱଭାବ, ସେ କାହାରି ଅବଗୁଣର ବିଚାର ହିଁ କରନ୍ତିନି, କହିଲେ ବି ଶୁଣନ୍ତିନି। ତାଙ୍କ ଭକ୍ତର ଦୁର୍ଗୁଣ ଯାଇକି ଯଦି ଭଗବାନଙ୍କୁ ଜଣେ କହିବ, ସେ କହିଲେ ବି ଶୁଣନ୍ତିନି। ସ୍ଥୈର୍ଯ୍ୟ, ସ୍ଥିର ଆଉ ଅବିଚଳିତ, ବିଚଳିତ ହୁଅନ୍ତି। ଧୈର୍ଯ୍ୟ, ଶୌର୍ଯ୍ୟ, ବୀର ଆଉ ଯୁଦ୍ଧ କୁଶଳ। ତାଙ୍କ ସାଙ୍ଗରେ ବଡ଼ ଯୁଦ୍ଧ କୁଶଳ ବି କେହି ନାହିଁ। ପରାକ୍ରମ, ଶତ୍ରୁ ସଂହାର କରିବାର ସାମର୍ଥ୍ୟ। ସତ୍ୟକାମ, ଆଶ୍ରିତମାନଙ୍କୁ ନିତ୍ୟ ଭୋଗ୍ୟ ପଦାର୍ଥ ପ୍ରଦାନ କରନ୍ତି। ପୁଣି ସତ୍ୟ ସଂକଳ୍ପ, ଯେମିତି ଚାହିଁବେ ସେମିତି ସୃଷ୍ଟିର ସର୍ଜନ, ପାଳନ, ସଂହାର, ଅନୁଗ୍ରହ, ନିଗ୍ରହ ସବୁ କରିପାରିବେ। କୃତିତ୍ୱ ମାନେ ଉପକାର କରିବାର ଗୁଣ ଆଉ କୃତଜ୍ଞତା। ଯିଏ ତାଙ୍କ ପ୍ରତି ଉପକାର କରିବାର ଭାବନା ରଖିଥିବ, ତା ପ୍ରତି ସବୁବେଳେ ତାଙ୍କ ମନରେ କୃତଜ୍ଞତା ଥାଏ। କିଛି ନ କରିକି ଯିଏ, ତୁଳସୀ ଦକ ମାତ୍ରେଣ ଜଳେନ ଚୁଳୁକେନ ବା ବିକ୍ରୀଣୀତ ସମାତ୍ମାନಂ ଭକ୍ତେଭ୍ୟ ଭକ୍ତବତ୍ସଳ। ଚଳୁଏ ପାଣିରେ ଗୋଟେ ତୁଳସୀ ପତ୍ରରେ ନିଜକୁ ଯିଏ ବିକ୍ରି କରିଦିଅନ୍ତି, ଏଇଭଳିଆ ହରି। ତେଣୁ ଏଇଗୁଡ଼ା ହେଲା ଭଗବାନଙ୍କର ଗୁଣ। ତେଣୁ ଏଠି ଯେଉଁ ପ୍ରଶ୍ନ କଲେ ବାଲ୍ମୀକି ମହର୍ଷି, ଗୁଣବାନ, ତାମାନେ ଏଇ ଗୁଣ ଗୁଡ଼ାକ କାହା ଭିତରେ ଅଛି? ଗୁଣବାନ କହିଲା ମାନେ ଏସବୁ ଗୁଣ ତା ଭିତରେ ଯିବ। ଏଇଗୁଡ଼ା ଆମ ପାଇଁ ସବୁବେଳେ ଅନୁସନ୍ଧାନ ଯୋଗ୍ୟ। ହରି କଥା ଶୁଣିବାର ତାତ୍ପର୍ଯ୍ୟ କ'ଣ? ହରି କଥା ଶୁଣିବାର ତାତ୍ପର୍ଯ୍ୟ ଏଇଆ ଯେ ଭଗବାନଙ୍କର ଯେଉଁ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ସିଏ ଭଗବାନ, ତାଙ୍କର ଅନନ୍ତ ଗୁଣ ସମୂହର ଚିନ୍ତନ କରିକି ସେ ଗୁଣକୁ ନିଜ ଭିତରେ ଧାରଣ କରିବା ହେଉଛି ଆମର ଲକ୍ଷ୍ୟ। ତେଣୁ ହରି କଥା ଶୁଣାଯାଏ। ଦ୍ୱିତୀୟରେ ପଚାରିଲେ କଶ୍ଚ ବୀର୍ଯ୍ୟବାନ, ଦିବ୍ୟାସ୍ତ୍ରଯୁକ୍ତ ବିଶେଷ ଶକ୍ତି ବିଶେଷରେ ଯିଏ ସୁଶୋଭିତ, ଅତ୍ୟନ୍ତ ପରାକ୍ରମୀ, ବିକାରର ହେତୁ ରହିତ, ତ୍ୟାଜ୍ୟ ଗୁଣ ତାଙ୍କ ଭିତରେ ନାହିଁ, କିଛି ତ୍ୟାଗ କରିବା ଯୋଗ୍ୟ ଗୁଣ ତାଙ୍କ ଭିତରେ ନାହିଁ, ଅପାର ସାମର୍ଥ୍ୟ, ତାକୁ କୁହାଯାଏ ବୀର୍ଯ୍ୟବାନ। ଆଗେ ଗଲେ ଗୁଣବାନ, ତାପରେ ଆସିଲେ ଦୁଇରେ ବୀର୍ଯ୍ୟବାନ, ତୃତୀୟରେ ଧର୍ମଜ୍ଞ। ଧର୍ମଜ୍ଞ କିଏ? ଶ୍ରୌତ ସ୍ମାର୍ତ ସକଳ କର୍ମ ଧର୍ମର ରହସ୍ୟ ଯାହାଙ୍କୁ ଜଣାଅଛି, ବେଦର ମହିମା ବି ଜଣାଅଛି, ବୈଦିକ ବିଧାନର ବି ଜ୍ଞାନ ଅଛି, ଶ୍ରୁତି ସ୍ମୃତି ପୁରାଣ ସମସ୍ତଙ୍କର ଜ୍ଞାନ ତାଙ୍କ ଭିତରେ ଭରପୁର ହେଇକି ରହିଛି। ଧର୍ମର ସୂକ୍ଷ୍ମାତି ସୂକ୍ଷ୍ମ ବିଚାର ମଧ୍ୟ ତାଙ୍କୁ ଜଣା, କାରଣ ସିଏ ହିଁ ପରମ ଧର୍ମ। ତେଣୁ ଧର୍ମଜ୍ଞ। ସାମାନ୍ୟ ଧର୍ମର ବି ଜ୍ଞାନ ତାଙ୍କୁ ଜଣାଅଛି, ବିଶେଷ ଧର୍ମର ଜ୍ଞାନ ବି ତାଙ୍କୁ ଜଣାଅଛି, ବିଶେଷତର ଧର୍ମର ଜ୍ଞାନ ବି ତାଙ୍କୁ ଜଣାଅଛି, ବିଶେଷତମ ଧର୍ମର ଜ୍ଞାନ ବି ତାଙ୍କୁ ଜଣାଅଛି। ସବୁ ଜ୍ଞାନ ତାଙ୍କ ପାଖରେ ଅଛି। ଧର୍ମର ସାଙ୍ଗପାଙ୍ଗ ବିବେଚନ ଯଦି କରାଯାଏ, ତାହେଲେ ଭଗବାନ ଶ୍ରୀରାମ, ତାଙ୍କଠାରୁ ଭିନ୍ନ ଆଉ ଧର୍ମ କେହି ନାହାନ୍ତି। ଇଏ ତୃତୀୟ ଗୁଣ ଗଲା ଧର୍ମଜ୍ଞ। ଚତୁର୍ଥ ଗୁଣ ହେଲା କୃତଜ୍ଞ। ଉପକାର କରିଥିବା ବ୍ୟକ୍ତି ପ୍ରତି ଉପକାର କରିବାର ଭାବ ତାଙ୍କ ଭିତରେ ଥାଏ। ଆଉ ଯଦି କେହି ଅପକାର କରିବାର ଭାବ ତା ଭିତରେ ରଖେ, ତାକୁ ସେ ବିସ୍ମରଣ କରିଦିଅନ୍ତି, ଭୁଲି ଯାଆନ୍ତି। ଅପକାରକୁ ସେ ମନେ ରଖନ୍ତିନି, କେବଳ ଉପକାରକୁ ମନେ ରଖନ୍ତି। ତାହା ବି ଯୋଉଟା ଛୋଟ ହେଇଥିବ ସୋରିଷ ଭଳିଆ, ତାକୁ ମେରୁ ଭଳିଆ ସେ ମନେ ମନେ ଭାବନ୍ତି। ତାଙ୍କ ଭିତରେ ଏତେ ମହାନ ଗୁଣ। ତାପରେ ଆସିବ ସତ୍ୟବାକ। ସର୍ବାବସ୍ଥାସ୍ୱପି ଯଥା ଶ୍ରୁତ ଦୃଷ୍ଟ ତତ୍ତ୍ୱାର୍ଥ ବକ୍ତା। ଯୋଉ ପରିସ୍ଥିତି ହେଲେ ବି ଯେମିତି ସିଏ ଦେଖିବେ, ସେମିତି କଥାଟାକୁ ବର୍ଣ୍ଣନା କରିବେ ଯଥାବତ୍। କୌଣସି କଥାକୁ ଯେମିତି ଦେଖାହେଇଛି ଯଥାବତ୍ ବର୍ଣ୍ଣନା କରିବା ବି ମିଥ୍ୟା। ମିଥ୍ୟା ହଉନି କି? ନିଜର ମନ କଥା ସେଥିରେ ମିଶେଇ ହବ ନାହିଁ। ଯେମିତି ଦେଖିଛ ସେମିତି ଯଥାବତ୍। ସତ୍ୟଭାଷୀ, ଅପୂର୍ବଭାଷୀ, ମିଷ୍ଟଭାଷୀ। ସତ୍ୟବାକ୍ୟ, ତାଙ୍କ ଭିତରେ ସତ୍ୟ କଥା ବି ସେ କୁହନ୍ତି। ଅପୂର୍ବଭାଷୀ, ତାଙ୍କ ଭଳିଆ କେହି କହିପାରିବେନି, ଅପୂର୍ବ କଥା କୁହନ୍ତି। ଆଉ ମିଷ୍ଟଭାଷୀ, ଆଉ ଦୁଇଥର ବି କୁହନ୍ତି, ତାଙ୍କର କହିବାର ଶୈଳୀ ବି ଅଦ୍ଭୁତ। ତେଣୁ ସତ୍ୟବାକ୍ୟ। ଇଏ 5 ନମ୍ବର ଗୁଣ ଗଲା। 6 ନମ୍ବର ଗୁଣ ହେଲା ଦୃଢ଼ ପ୍ରତିଜ୍ଞ। ଆପଦ କାଳରେ ବି ଧର୍ମକୁ ତ୍ୟାଗ କରନ୍ତିନି। ଲୋକମାନେ କ'ଣ କରନ୍ତି? ଯେତେବେଳେ ଆପଦ ସମୟ ପଡ଼େ, ଆଉ ଧର୍ମର ବିଚାର କରନ୍ତିନି, ଯାହା ହେଉଛି କରିଦେବା ଚାଲ। କିନ୍ତୁ ଧୀରଜ ଧରମ ମିତ୍ର ଔର ନାରୀ, ଆପଦ କାଲ ପରଖିଏ ଚାରି। ଗୋସ୍ୱାମୀଜୀ ଲେଖିଲେ, ଧର୍ମର ପରୀକ୍ଷା ଆପଦ କାଳରେ ହିଁ ହୁଏ। ଜଣେ ସବୁ ସୁବିଧାରେ ଅଛି, ତାଠୁ ଧର୍ମର କ'ଣ ପରୀକ୍ଷା କରାଯିବ? ଯେ ଆପଦ କାଳରେ ଅଛି, ଧର୍ମ ମାନୁଛି କି ନାହିଁ, ସେଇଠି ଧର୍ମର ପରୀକ୍ଷା ହୁଏ। ଧର୍ମର ପରୀକ୍ଷା ଏଇଭଳି ହୁଏ। ତେଣୁ ଆପଦ କାଳରେ ବି ଧର୍ମକୁ ସିଏ ତ୍ୟାଗ କରନ୍ତି ନାହିଁ। ତାଙ୍କର ଏକ ପତ୍ନୀ ବ୍ରତ ଗ୍ରହଣର ଦୃଢ଼ ବ୍ରତ ସିଏ ନେଇଥିଲେ। ଜୀବନ ସାରା ଆଉ କାହାକୁ ପତ୍ନୀ ରୂପରେ ଗ୍ରହଣ କରୁନାହାନ୍ତି। ଅପ୍ୟହಂ ଜୀବିତಂ ଜହ୍ୟାମ୍ ତ୍ୱಂ ବା ସୀତେ ସଲକ୍ଷ୍ମଣମ୍, ନହି ପ୍ରତିଜ୍ଞାಂ ସଂସୃତ୍ୟ ବ୍ରାହ୍ମଣେଭ୍ୟୋ ବିଶେଷତଃ। ଅରଣ୍ୟରେ କହିଲେ ଜାନକୀ ଆଉ ଲକ୍ଷ୍ମଣଙ୍କୁ, ଯେତେବେଳେ ଜାନକୀ ମାତା କହିଲେ ଯେ ଆପଣ ସବୁ ରାକ୍ଷସମାନଙ୍କୁ ବଧ କରିବାର ସଂକଳ୍ପ ନେଇଛନ୍ତି, ଭଗବାନ କହିଲେ, ଦରକାର ପଡ଼ିଲେ ଜାନକୀ, ମୁଁ ତୁମକୁ ତ୍ୟାଗ କରିଦେଇପାରେ, ଦରକାର ପଡ଼ିଲେ ଲକ୍ଷ୍ମଣକୁ ବି ମୁଁ ତ୍ୟାଗ କରିଦେଇପାରେ, କିନ୍ତୁ ମୋ ପ୍ରତିଜ୍ଞାର ମୁଁ ତ୍ୟାଗ କରିବି ନାହିଁ। ବିଶେଷ ଭାବରେ ଗୋ ବ୍ରାହ୍ମଣ ହିତାର୍ଥାୟ ଯେଉଁ ସଂକଳ୍ପ ମୁଁ ନେଇଛି, ଋଷିମୁନିମାନଙ୍କ ରକ୍ଷା ପାଇଁ, ବ୍ରାହ୍ମଣମାନଙ୍କ ରକ୍ଷା ପାଇଁ, ସେ ସଂକଳ୍ପକୁ ତ କଦାପି ଛାଡ଼ିବି ନାହିଁ। ଜାନକୀ ମାତାଙ୍କର ଭଗବାନଙ୍କର ଗୁଣକୁ ପ୍ରସ୍ଫୁଟିତ କରିବାର ଭୂମିକା ହେଉଛି ଜାନକୀ ମାତା। ମୁଁ ପୂର୍ବରୁ ବି କହିଛି, ଏ ଯେଉଁ ବାଲ୍ମୀକି ରାମାୟଣ ସୀତାୟାଶ୍ଚରିତମ ମହତ୍, ବାଲ୍ମୀକି ରାମାୟଣଟା ହେଉଛି ଭଗବତୀ ସୀତାଙ୍କର ମହତ୍ ଚରିତ୍ର, ମହନୀୟ ଚରିତ୍ର। ଏତେ ଅଦ୍ଭୁତ ରାମାୟଣ। କେମିତି ନା, ଯେତେବେଳେ ଭଗବାନ ରାମଚନ୍ଦ୍ର ସଂକଳ୍ପ କଲେ ମୁଁ ରାକ୍ଷସମାନଙ୍କୁ ନଷ୍ଟ କରିଦେବି ଅରଣ୍ୟରେ, ଜାନକୀ ମାତା କହିଲେ, ବିନା ବୈରେଣ ରୌଦ୍ରତା। ଆପଣଙ୍କ ସହିତ କେହି ଶତ୍ରୁତା କରିନି, ଆପଣ ତା ସହିତ ରୌଦ୍ରତାର ପ୍ରଦର୍ଶନ କରୁଛନ୍ତି, ଇଏ ଭଲ ପୁରୁଷର ଲକ୍ଷଣ ନୁହେଁ। ସେଇଥିପାଇଁ ଭଗବତୀ ଜାନକୀ ତାଙ୍କର ପ୍ରାଣ ଜୀବନ ଧନ ଭଗବାନ ରାମଙ୍କର ଗୁଣ ସମୂହର ରକ୍ଷା କରିବା ପାଇଁ ନିଜେ ନିଜକୁ ହରଣ କରେଇଦେଲେ। ଯେତେ ପର୍ଯ୍ୟନ୍ତ ରାକ୍ଷସମାନଙ୍କ ସାଙ୍ଗରେ ବୈରୀ ନ ହେଇଛି, ତାଙ୍କ ଉପରେ ଯଦି ରୌଦ୍ରତା ଭଗବାନ ପ୍ରଦର୍ଶନ କରିବେ, ତାହେଲେ ଇଏ ଉତ୍ତମ ପୁରୁଷର ଲକ୍ଷଣ ଭିତରେ ଯିବ ନାହିଁ। ଆଉ ଯେହେତୁ ଜାନକୀ ମାତା ଗଲେ, ତାଙ୍କର ହରଣ ହେଲା, ତାହେଲେ ବର୍ତ୍ତମାନ ବୈରୀ ହେଲା। ବୈରୀ ପରେ ରୌଦ୍ରତା ପ୍ରଦର୍ଶନ କଲେ ଆଉ ଦୋଷ ଲାଗିବ ନାହିଁ। ତେଣୁ ଭଗବାନ ଦୋଷମୁକ୍ତ ହେଇକି ରୁହନ୍ତୁ, ସେଇଥିପାଇଁ ଜାନକୀ ମାତା ଭଗବତ ବିରହ ସହିବା ପାଇଁ ବି ପଛକୁ ପଡ଼ିଲେ। ଭଗବତ ବିରହ ସହିକି ଭଗବାନଙ୍କୁ ତ୍ୟାଗ କରିକି ସେ ଗଲେ। ଏ କଥା ବହୁତ ସୂକ୍ଷ୍ମ, ଏଗୁଡ଼ା ବୁଝିବାର ବିଷୟ ସବୁ। ଇଏ ଗଲା ଭଗବାନଙ୍କର ଛଅଟା ଗୁଣ। ତାପରେ କ'ଣ ପଚାରିଲେ? ଚାରିତ୍ରେଣ ଚ କୋ ଯୁକ୍ତଃ ସର୍ବଭୂତେଷୁ କୋ ହିତଃ ବିଦ୍ୱାନ କଃ କଃ ସମର୍ଥଶ୍ଚ କଶ୍ଚୈକ ପ୍ରିୟଦର୍ଶନଃ। ସେ ପଚାରୁଛନ୍ତି ଯେ ସଦାଚାର ସମ୍ପନ୍ନ କିଏ, ସତ୍ ଆଚରଣ ସମ୍ପନ୍ନ କିଏ? ସେ 6 ନମ୍ବର ଗୁଣ ଯାଇଥିଲା, ଏଇ କେତେ ନମ୍ବର ଗୁଣ ହବ? 7 ନମ୍ବର ଗୁଣ, ଅତ୍ୟନ୍ତ ସଦାଚାର ସମ୍ପନ୍ନ, ତା ସହିତ ସମସ୍ତ ପ୍ରାଣୀମାନଙ୍କର ହିତ ସାଧକ। କୌଣସି ପ୍ରାଣୀଙ୍କର ଅହିତ ତାଙ୍କ ମନ ପ୍ରାଣ ଅନ୍ତଃକରଣରୁ ଯିଏ ଚାହାନ୍ତିନି, ସମସ୍ତଙ୍କର ହିତ କରନ୍ତି। ଇଏ ହେଲା 8 ନମ୍ବର ଗୁଣ, ବିଦ୍ୱାନ। ଇଏ ବିଦ୍ୱାନ ଭଗବାନଙ୍କର, ଈଶ୍ୱରଙ୍କର ଲକ୍ଷଣ। ଏଠି ସାଧାରଣ ବିଦ୍ୱାନ ପୁରୁଷର ଲକ୍ଷଣ ନୁହେଁ। ସର୍ବଜ୍ଞ, ସର୍ବବିତ୍, ସତ୍ୟ ସଂକଳ୍ପ, ଏଇଭଳିଆ ଯିଏ, ସିଏ ହେଉଛନ୍ତି ବିଦ୍ୱାନ। ପୁଣି ଇଏ 9 ନମ୍ବର ଗୁଣ ଗଲା ବିଦ୍ୱାନ। ତାପରେ ଆସିଲା ସାମର୍ଥ୍ୟଶାଳୀ। ମାନେ ସବୁଠୁ ଅଧିକ ସାମର୍ଥ୍ୟ ଥିବାର ବ୍ୟକ୍ତି କିଏ ଅଛନ୍ତି? ପୁଣି ଈଶ୍ୱର ତାର ପରିଚୟ ଦିଆଗଲା। ପ୍ରତ୍ୟେକ ଗୁଣ ଭିତରେ ଈଶ୍ୱର ତାର ପରିଚୟ ଦିଆଯାଇଛି। ଏଗୁଡ଼ା ମାନବୀୟ ଗୁଣ ନୁହେଁ। ମାନବ ମାନେ ୟାର ଅନୁସନ୍ଧାନ କରିପାରନ୍ତି। ସର୍ବତ ଭାବରେ ଏସବୁ ଗୁଣ ସମୂହର ପାଳନ ମାନବମାନେ କରିପାରିବେନି। ପୁଣି ସବୁଠୁ ସୁନ୍ଦର କିଏ? ପ୍ରିୟ ଦର୍ଶନ। ଇଏ ତାହେଲେ କେତେ ନମ୍ବର ଗୁଣ ଗଲା? ବିଦ୍ୱାନ ହେଲା 9, ସାମର୍ଥ୍ୟଶାଳୀ ହେଲା 10, ଆଉ ପ୍ରିୟ ଦର୍ଶନ ମାନେ ସୁନ୍ଦର କିଏ, ଇଏ ହେଲା କେତେ? 11। ଆଉ କ'ଣ ଗୁଣ ପଚାରୁଛନ୍ତି? ଆତ୍ମବାନ କୋ ଜିତ କ୍ରୋଧ ଦ୍ୟୁତିମାନ କୋ ନାସୂୟକଃ କସ୍ୟ ବିଭ୍ୟତି ଦେବାଶ୍ଚ ଜାତରୋଷସ୍ୟ ସଂଯୁଗେ। ମନ ଉପରେ ନିୟନ୍ତ୍ରଣ କିଏ ରଖିଛନ୍ତି? ମନ କାହାର ନିୟନ୍ତ୍ରିତ ହେଇକି ରହିଛି? ଇଏ ବହୁତ ବଡ଼ ଗୁଣ, 12 ନମ୍ବର ଗୁଣ। ମନ ଉପରେ ଅଧିକାର ପ୍ରାୟତଃ ଜୀବମାନଙ୍କର ନଥାଏ, ସେଥିପାଇଁ ସେମାନେ ଭ୍ରମିତ ହୁଅନ୍ତି। କିନ୍ତୁ ଭଗବାନ ମନ ଉପରେ ଅଧିକାର ରଖିଛନ୍ତି। ତାପରେ କ'ଣ ଆସିଲା? କ୍ରୋଧକୁ କିଏ ଜିତିଛନ୍ତି, କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିଛନ୍ତି। ତାଙ୍କର କ୍ରୋଧ ବି ତାଙ୍କ ନିୟନ୍ତ୍ରଣରେ ରୁହେ। ଏଇଭଳି ପୁରୁଷ କିଏ ଅଛନ୍ତି? ଇଏ ହେଲା 13 ନମ୍ବର ଗୁଣ, କାନ୍ତିମାନ। ତାଙ୍କର ତେଜରେ ସମ୍ପୂର୍ଣ୍ଣ ତ୍ରିଭୁବନରେ ଭୁବନ ଭାସ୍କର ଭଗବାନ ସୂର୍ଯ୍ୟ ତେଜ ପ୍ରଦାନ କରୁଛନ୍ତି। ଭଗବାନଙ୍କ ତେଜରୁ ଟିକେ ଅଂଶ ପାଇକି ସୂର୍ଯ୍ୟ ସମସ୍ତଙ୍କୁ ତେଜ ପ୍ରଦାନ କରୁଛନ୍ତି। ତେଣୁ ଉତ୍ତମ କାନ୍ତିବାନ। ଯେଉଁ କଥା ଶ୍ରୀମଦ ଭାଗବତର ମଙ୍ଗଳାଚରଣରେ କୁହାହେଇଛି ସ୍ୱରାଟ, ବାଲ୍ମୀକି ରାମାୟଣରେ ସେ ସମାନ ଶବ୍ଦ କୁହାହେଇଛି କାନ୍ତିମାନ। ଏକା କଥା। ନିଜ ତେଜରେ ଯିଏ ସମ୍ପୂର୍ଣ୍ଣ ଲୋକ, ପରଲୋକ, ଇହଲୋକ ସବୁ କିଛିକୁ ଆଲୋକିତ କରୁଛନ୍ତି, ସିଏ ହେଲେ କାନ୍ତିମାନ। ଇଏ ହେଲା 14 ନମ୍ବର। ଯିଏ କାହାରି କେବେ ନିନ୍ଦା କରନ୍ତି ନାହିଁ, କୋ ଅନସୂୟକ, କାହାରି ନିନ୍ଦା କରନ୍ତି ନାହିଁ, ଦୋଷ ଗୁଣର ଚିନ୍ତନ କରନ୍ତିନି। ଆଉ 16 ନମ୍ବର ଗୁଣ ହେଲା ଯେ ସଂଗ୍ରାମରେ କୁପିତ ହେଲେ ଦେବତାମାନେ ବି ଯାହାକୁ ଦେଖିକି ଭୟଭୀତ ହେଇଯାଆନ୍ତି। ସମୁଦ୍ର ବି ଭୟଭୀତ ହେଇଗଲେ ବରୁଣ ଦେବତା ତାଙ୍କ କ୍ରୋଧକୁ ଦେଖିକି। ତାଙ୍କର କ୍ରୋଧ ଦେଖିଲା ମାନେ ଇନ୍ଦ୍ର, ଯମ, ବରୁଣ, ନଳ, କୁବେର, ଯେତେ ମାନେ ଦିଗପାଳ ଅଛନ୍ତି, ଏମାନେ ବି ଭୟଭୀତ ହେଇଯାଆନ୍ତି। ଏଇଭଳି 16ଟା ଗୁଣ ଭଗବାନଙ୍କର ଅଛି। ଏଇ 16ଟା ଗୁଣ ପ୍ରଶ୍ନ କଲେ ବାଲ୍ମୀକି ମହର୍ଷି ନାରଦଙ୍କୁ। ଏହି 16ଟା ଗୁଣର ବର୍ଣ୍ଣନା କରିବାକୁ ଯାଇକି ନାରଦ କଥା ଆରମ୍ଭ କରିବେ। ବାଲ୍ମୀକି କହୁଛନ୍ତି, ହେ ମହର୍ଷି, ଏଇ ଗୁଣ ଗୁଡ଼ାକ ବିଷୟରେ ମୁଁ ଶୁଣିବା ପାଇଁ ଚାହୁଁଛି। ଆପଣ ଆପଣଙ୍କ ସାମର୍ଥ୍ୟରୁ ମୋତେ ଏଇଭଳି ପୁରୁଷଙ୍କ ବିଷୟରେ କୁହନ୍ତୁ, ଯିଏକି ଏଇ 16 ଗୁଣ ସମ୍ପନ୍ନ ହେଇଥିବେ। ୟା ଭିତରେ ସବୁ ଭଲ ଭଲ ଗୁଣ ଗଲା, ଆଉ କିଛି ବାକି ନାହିଁ। ସବୁ ସୁନ୍ଦର ଗୁଣ ଆ ଭିତରେ ଚାଲିଗଲା। ନାରଦ ତାଙ୍କୁ ସମ୍ବୋଧିତ କରିକି କହିଲେ, ହଉ ଠିକ ଅଛି, ଏବେ ମୁଁ କହୁଛି ଶୁଣ। ଏ ନାରଦ ପୁଣି କୋଉ ପ୍ରକାର? ଇଏ ତିନି ଲୋକର ଜ୍ଞାନ ୟାଙ୍କ ଭିତରେ ବିରାଜିତ। ଏଠି ବି କହିଦିଆଗଲା, ଶ୍ରୁତ୍ୱା ଚୈତ୍ରୈଲୋକଜ୍ଞ। ତିନି ଲୋକର ଜ୍ଞାତା ନାରଦ କଥା ଶୁଣେଇବା ଆରମ୍ଭ କଲେ। ତାମାନେ ଏଠି ସନ୍ଦେହ କରିବା ଉଚିତ ନୁହେଁ ଯେ ନାରଦଙ୍କୁ ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳର ଜ୍ଞାନ ନାହିଁ। ନାରଦଙ୍କୁ ତ୍ରିକାଳର ଜ୍ଞାନ ଅଛି, ଭୂତର ଜ୍ଞାନ, ଭବିଷ୍ୟତର ଜ୍ଞାନ, ବର୍ତ୍ତମାନର ଜ୍ଞାନ। ସବୁ ଜ୍ଞାନ ତାଙ୍କ ପାଖରେ ଥାଇ ବି। ସେ ଯୋଉ ପୁରୁଷଙ୍କ ଭିତରେ ଏଇ ସବୁ ଗୁଣ ବର୍ତ୍ତମାନ ଥିବା ପୁରୁଷଙ୍କ ଭିତରେ ବର୍ଣ୍ଣନା କରିବେ, ସିଏ ଈଶ୍ୱରଙ୍କ ବ୍ୟତୀତ ଆଉ କେହି ବି ହେବେନି। ଏକଥା ଏଠୁ ସ୍ପଷ୍ଟ ହେଇଯିବା ଉଚିତ। ବହବୋ ଦୁର୍ଲଭାଶ୍ଚୈବ ଯେ ତ୍ୱୟା କୀର୍ତ୍ତିତା ଗୁଣାଃ ମୁନେ ବକ୍ଷ୍ୟାମ୍ୟହଂ ବୁଦ୍ଧ୍ୱା ତୈର୍ଯୁକ୍ତଃ ଶ୍ରୂୟତାಂ ନରଃ। ହେ ମୁନି, ତୁମେ ଯେଉଁ ଗୁଣ ଗୁଡ଼ା ବିଷୟରେ ପଚାରିଲ, ଏଇ ଗୁଣ ଗୁଡ଼ାକ ଅତ୍ୟନ୍ତ ଦୁର୍ଲଭ। ସାଧାରଣତଃ ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର ଏଇ ଗୁଣର ସବୁ ଦର୍ଶନ ହୁଏ। ଯୋଉ ପୁରୁଷଙ୍କ ଭିତରେ ଏସବୁ ଗୁଣ ଦେଖାଯାଉଛି, ମୁଁ ତାଙ୍କ ବିଷୟରେ କହୁଛି, ଶୁଣ। କିଏ ସେ ପୁରୁଷ? ଇକ୍ଷ୍ୱାକୁ ବଂଶ ପ୍ରଭବୋ ରାମ ନାମ ଜନୈଃ ଶ୍ରୁତଃ ନିୟତାତ୍ମା ମହାବୀର୍ଯ୍ୟୋ ଦ୍ୟୁତିମାନ ଧୃତିମାନ ବଶୀ। ଇକ୍ଷ୍ୱାକୁ ବଂଶରେ ଯିଏ ଉତ୍ପନ୍ନ ହେଇଛନ୍ତି, ରାମ ନାମକ ବିଖ୍ୟାତ, ସିଏ ହେଉଛନ୍ତି ଏଇ 16 ଗୁଣ ସମ୍ପନ୍ନ। ତାଙ୍କ ଭିତରେ ସବୁ ଗୁଣ ଅଛି। ସିଏ ମନକୁ ନିଜ ବଶରେ ରଖନ୍ତି। ମହାବଳବାନ, କାନ୍ତିବାନ, ଧୈର୍ଯ୍ୟବାନ, ଜିତେନ୍ଦ୍ରିୟ। ଇଏ ପଚାରିଲେ 16ଟା, କିନ୍ତୁ ନାରଦ କେତେଟା ଗୁଣ ଶୁଣେଇବେ, ଶୁଣ, ଧ୍ୟାନ ଦେଇକି ଶୁଣ, ଗଣିବ, କହିବ। ପ୍ରଥମ ଶୁଣେଇଲେ କ'ଣ? ମନକୁ ବଶରେ ରଖନ୍ତି, ଏକ। ଦୁଇରେ ମହାବଳବାନ, ଦୁଇ। ତାପରେ କାନ୍ତିମାନ, ତେଜବାନ, ତିନି। ଧୈର୍ଯ୍ୟବାନ, ଅପାର ଧୈର୍ଯ୍ୟ ତାଙ୍କ ଭିତରେ, ଚାରି। ଜିତେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ସଂଯମ କରିକି ରଖିଛନ୍ତି, ପାଞ୍ଚ। ତାପରେ ବୁଦ୍ଧିମାନ, ତାଙ୍କ ଭଳିଆ ବୁଦ୍ଧି ଆଉ କାହାରି ନାହିଁ, ଛଅ। ନୀତିଜ୍ଞ, ନୀତିର ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କ ପାଖରେ ଅଛି, ଆଉ କାହା ପାଖରେ ନୀତିର ମଧ୍ୟ ପୂର୍ଣ୍ଣ ଜ୍ଞାନ ନାହିଁ। କେତେ ହେଲା? ସାତ। ବକ୍ତା, ତାଙ୍କଠୁ ଭଲ ବକ୍ତା ବି କେହି ନାହାନ୍ତି, ଉତ୍ତମ ବକ୍ତା। କେତେ ହେଇଗଲା? ଆଠ। ଶୋଭାୟମାନ, ଦୃଶ୍ୟ ଯଦି କିଛି ଦେଖିବାର ଅଛି ଜଗତରେ, ତାହେଲେ ଭଗବାନ ରାମ, ତାଙ୍କ ବ୍ୟତୀତ ଆଉ ଦୃଶ୍ୟ କେହି ନାହାନ୍ତି। କେତେ ହେଲା? ନଅ। ଶତ୍ରୁ ସଂହାରକ, ଶତ୍ରୁଙ୍କୁ ସଂହାର କରିବାରେ ସମର୍ଥ। କେତେ ହେଲା? 10। ତାଙ୍କର କାନ୍ଧ ଉଚ୍ଚା ଆଉ ଭୁଜା ମଧ୍ୟ ବଡ଼ ବଡ଼। 11। ଉତ୍ତମ ବଳିଷ୍ଠ ଶରୀର। ଗ୍ରୀବା ଶଙ୍ଖ ସମାନ ଆଉ ଠୋଡ଼ିଟା ହେଉଛି ମାଂସଳ ପୁଷ୍ଟ। କେତେ ହେଲା? ତାପରେ ଆସିବ, ତାଙ୍କର ଛାତି ମଧ୍ୟ ଚଉଡ଼ା। କେତେ? ତାଙ୍କର ଧନୁ ମଧ୍ୟ ବଡ଼, ବିରାଟ ଧନୁ। ତାଙ୍କ ଗଳାର ତଳେ ଯେଉଁ ହାଡ଼ ଅଛି, ସେ ହାଡ଼ ଗୁଡ଼ାକ ବି ଦର୍ଶନ ହେଉନି। ମାଂସଳ ଶରୀର, ସେ ଲୁଚି ଯାଉଛି ତା ଦ୍ୱାରା। ଶତ୍ରୁମାନଙ୍କୁ ଦମନ କରନ୍ତି। ତାଙ୍କର ହାତ ଗୁଡ଼ାକ ଆଜାନୁଲମ୍ବିତ ଭୁଜା, ଜାନୁ ପର୍ଯ୍ୟନ୍ତ ଲମ୍ବା ହାତ ତାଙ୍କର। ତାଙ୍କ ମସ୍ତକ ଅତ୍ୟନ୍ତ ସୁନ୍ଦର। ତାଙ୍କର ଲଲାଟ ମଧ୍ୟ ଭବ୍ୟ। ତାଙ୍କର ଚାଲି ବି ମନୋହର, ତାଙ୍କ ଭଳିଆ ଚାଲି ବି କେହି ପାରିବେନି, ଏତେ ସୁନ୍ଦର। ତାଙ୍କର ଶରୀର ନା ଅଧିକ ଉଚ୍ଚା ନା ଅଧିକ କମ୍, ଠିକ୍ ମଧ୍ୟମ ଶରୀର। ସୁଡୋଲ, ଦେଖିବା ପାଇଁ ସୁନ୍ଦର। ଦେହର ରଙ୍ଗ ମଧ୍ୟ ଚିକ୍କଣ। ତା ସହିତ ଅତ୍ୟନ୍ତ ପ୍ରତାପୀ, ତାଙ୍କ ଭଳିଆ ପ୍ରତାପ ବି ତିନି ଲୋକରେ ନାହିଁ। ତାଙ୍କର ବକ୍ଷସ୍ଥଳ ମଧ୍ୟ ଉଚ୍ଚା। କର୍ଣ୍ଣାଙ୍କିତ ନେତ୍ର, ଆଖିଗୁଡ଼ା ବି ବହୁତ ବଡ଼ ବଡ଼। ତା ସହିତ ସିଏ ଶୋଭାୟମାନ ଆଉ ଶୁଭ ଲକ୍ଷଣ ସମ୍ପନ୍ନ। ଏଠି ଦୁଇ ହେଇଗଲା। ଇଏ ଶୋଭାୟମାନ, ଶୁଭ ଲକ୍ଷଣ ସମ୍ପନ୍ନ, ଧର୍ମର ସାଙ୍ଗପାଙ୍ଗ ଜ୍ଞାତା, ସମ୍ପୂର୍ଣ୍ଣ ଅଙ୍ଗ ସହିତ ଧର୍ମ ୟାଙ୍କୁ ଜଣାଅଛି। ସତ୍ୟ ପ୍ରତିଜ୍ଞ, ତାଙ୍କ ପ୍ରତିଜ୍ଞାରେ ବି ସତ୍ୟ ଅଛି। ପ୍ରଜାଙ୍କର ହିତ ସାଧକ, ପ୍ରଜାମାନଙ୍କୁ ପୁତ୍ର ଭଳିଆ ପାଳନ କରନ୍ତି। ଯଶସ୍ୱୀ, ତାଙ୍କ ଭଳିଆ ଯଶ ବି ଆଉ ସଂସାରରେ କାହାରି ନାହିଁ। ଜ୍ଞାନୀ, ପିଣ୍ଡ ବ୍ରହ୍ମାଣ୍ଡର ସମସ୍ତ ତତ୍ତ୍ୱର ଜ୍ଞାନ ତାଙ୍କ ପାଖରେ ଅଛି। ପବିତ୍ର, ମାନେ ଅନ୍ତର୍ଶୌଚ ବହିର୍ଶୌଚ ଉଭୟର ପାଳନ ସିଏ କରୁଛନ୍ତି। ଜିତେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ସଂଯମ କରିକି ରଖିଛନ୍ତି। ତାପରେ ଆସିଲା, ମନ ଏକାଗ୍ର କରିକି ରଖିଛନ୍ତି। ପ୍ରଜାପତିଙ୍କ ସମାନ ପାଳକ, ଯେମିତି ପ୍ରଜାପତି ପ୍ରଜାକୁ ସୃଷ୍ଟି କରିକି ତାଙ୍କର ପାଳନ କରନ୍ତି, ଇଏ ହେଉଛନ୍ତି ଶ୍ରେଷ୍ଠ ପାଳକ। ଶ୍ରୀ ସମ୍ପନ୍ନ, ଶ୍ରୀ ଅର୍ଥାତ୍ ଭଗବତୀ ଜାନକୀଙ୍କର ସମ୍ପନ୍ନ। ତାଙ୍କ ବାମ ଭାଗରେ ଶ୍ରୀ ସଦା ସୁଶୋଭିତ, ଶ୍ରୀ ବିହୀନ ନୁହେଁ। ବନବାସ କାଳରେ ମଧ୍ୟ ଶ୍ରୀ ତାଙ୍କ ପାଖରେ ଥିଲେ, କାରଣ ଶ୍ରୀ ତାଙ୍କଠୁ ଭିନ୍ନ ନୁହେଁ। ବୈରୀ ବିଧ୍ୱଂସକ, ଯିଏ ଶତ୍ରୁତା କରିବ ତାକୁ ଧ୍ୱଂସ କରିବାରେ ମଧ୍ୟ ସିଏ ସମର୍ଥ। ଜୀବମାନଙ୍କର ରକ୍ଷକ, ସମସ୍ତ ଜୀବମାନଙ୍କର ରକ୍ଷକ, ଧର୍ମର ମଧ୍ୟ ରକ୍ଷକ। ସ୍ୱଧର୍ମ ପାଳକ, ସ୍ୱଧର୍ମକୁ ବିଧିବତ ପାଳନ କରନ୍ତି। ସ୍ୱଜନ ପାଳକ, ନିଜ ଜନ, ନିଜର ଭକ୍ତମାନଙ୍କ ପ୍ରତି ବାତ୍ସଲ୍ୟ ପ୍ରଦର୍ଶନ କରନ୍ତି। ବେଦ ବେଦାଙ୍ଗର ତତ୍ତ୍ୱବେତ୍ତା, ବେଦ ବେଦାଙ୍ଗର ସମସ୍ତ ରହସ୍ୟ ୟାଙ୍କୁ ଜଣା। ଧନୁର୍ବେଦରେ ପ୍ରବୀଣ, ତାଙ୍କ ଭଳିଆ ଧନୁର୍ବେଦରେ ମଧ୍ୟ ପ୍ରବୀଣ କେହି ନାହାନ୍ତି। ଧନୁର୍ବେଦଟା ଗୋଟେ ଉପବେଦ, ୟଜୁର୍ବେଦର ଉପବେଦ ହେଲା ଧନୁର୍ବେଦ। ସମସ୍ତ ଶାସ୍ତ୍ରରେ ତତ୍ତ୍ୱଜ୍ଞ, ତତ୍ତ୍ୱର ଜ୍ଞାନ ତାଙ୍କ ପାଖରେ ଅଛି। ଦ୍ୱୈତ ହଉ, ଅଦ୍ୱୈତ ହଉ, ବିଶିଷ୍ଟାଦ୍ୱୈତ ହଉ, ଦ୍ୱୈତାଦ୍ୱୈତ ହଉ, ସବୁ ଜ୍ଞାନ ତାଙ୍କୁ ଜଣା। ସ୍ମରଣ ଶକ୍ତି ଯୁକ୍ତ, ଯୋଉଟା ତାଙ୍କ ସ୍ମରଣରେ ରୁହେ, କେବେ ଭୁଲନ୍ତିନି। ସମସ୍ତ ଉତ୍ତମ ପ୍ରତିଭା ସମ୍ପନ୍ନ, ତାଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ପ୍ରତିଭା ଅଛି। ସୁନ୍ଦର ବିଚାର ସମ୍ପନ୍ନ, ତାଙ୍କ ଉତ୍ତମ ବିଚାର ସବୁବେଳେ ତାଙ୍କ ଭିତରେ ଥାଏ। ଉଦାର ହୃଦୟ, ଦୟା ତାଙ୍କ ଭିତରେ ଭରପୁର ହେଇକି ରହିଛି, ଉଦାରତା ଭରପୁର ହେଇକି ରହିଛି। ଚତୁର, ତାଙ୍କଠୁ ଚତୁର ବି ଦୁନିଆରେ କେହି ନାହାନ୍ତି। ସମସ୍ତ ଲୋକମାନଙ୍କ ଭିତରେ ପ୍ରିୟ, ସମସ୍ତଙ୍କର ପ୍ରିୟ। ଯେମିତି ନଦୀ ଯାଇକି ସମୁଦ୍ରରେ ମିଶିଯାଏ, ସଦା ରାମ ସାଧୁ ପୁରୁଷମାନଙ୍କ ସାଙ୍ଗରେ ସେଇଭଳି ମିଶୁଥାନ୍ତି। ମାନେ ସତ୍ସଙ୍ଗ ପ୍ରିୟ, ସବୁବେଳେ ସତ୍ସଙ୍ଗ କରୁଥାନ୍ତି। ଆର୍ଯ୍ୟ ମାନେ ଯିଏ ବିଧିବତ ବେଦାଦି ଶାସ୍ତ୍ରକୁ ପାଳନ କରିକି ଆଚରଣ କରନ୍ତି, ତାଙ୍କୁ ଆର୍ଯ୍ୟ କୁହାଯାଏ। ଆଉ ସମସ୍ତଙ୍କ ପାଖରେ ସମଭାବ ରଖନ୍ତି, ସମଭାବାପନ୍ନ, ଲାଭ କ୍ଷତି, ଜୟ ପରାଜୟ ସବୁ ଅବସ୍ଥାରେ ସମଭାବରେ ରୁହନ୍ତି। ପ୍ରିୟ ଦର୍ଶନ, ତାଙ୍କୁ ଦେଖିଲା ମାନେ ଦେଖିବା ଲୋକର ମନ ଖୁସି ହେଇଯାଏ। ସମ୍ପୂର୍ଣ୍ଣ ଗୁଣଯୁକ୍ତ ରାମ ନିଜ ମାତା କୌଶଲ୍ୟାଙ୍କର ଆନନ୍ଦକୁ ବଢ଼ାନ୍ତି। କୌଶଲ୍ୟାନନ୍ଦ ବର୍ଦ୍ଧକ, ଏଠି କୁହାଗଲା କୌଶଲ୍ୟାନନ୍ଦ ବର୍ଦ୍ଧନ, ଇଏ ଗୋଟେ ଗୁଣ। ଗମ୍ଭୀରତାରେ ସମୁଦ୍ର ସହିତ ସମାନ, ତାଙ୍କ ଭଳିଆ ଗମ୍ଭୀର ବି କେହି ନାହାନ୍ତି। ତାଙ୍କର ନୟନ ଚପଳ ନୁହେଁ, ବାଲକୃଷ୍ଣ ଲାଲଙ୍କର ନୟନ ଚପଳ, ତାଙ୍କ ନୟନ ଚପଳରେ ସିଏ ଅସ୍ତ୍ର ଚଲେଇକି ନଷ୍ଟ କରିଦିଅନ୍ତି। ରାମଜୀ ବି କମ୍ ନୁହେଁ, ତାଙ୍କର ଗାମ୍ଭୀର୍ଯ୍ୟରେ ସିଏ ଅସ୍ତ୍ର ଚଲେଇକି ଏଇଭଳି ଲୋକଙ୍କୁ ଅବସ୍ଥା ଖରାପ କରିଦିଅନ୍ତି। ମୁନିମାନେ ତାଙ୍କ ପ୍ରତି ମୋହିତ ହେଲା ପରେ ଯାଇକି ସିନା ଗୋପୀ ଭାବାପନ୍ନ ହେଲେ। କୋଉ ଅବତାରରେ ସେମାନେ ତାଙ୍କ ପ୍ରତି ଆକୃଷ୍ଟ ହେଇଥିଲେ? ରାମାବତାରରେ। ତେଣୁ ରାମାବତାର ବି କିଛି କମ୍ ନୁହେଁ। ସେ ଗାମ୍ଭୀର୍ଯ୍ୟର ବାଣ ଚଳାନ୍ତି, ଇଏ ଚତୁରତାର ବାଣ ଚଳାନ୍ତି। ଦୁଇ ଜଣ ଯାକ ଆଉ କୋଉ ଅବସ୍ଥାରେ କାହାକୁ ରଖିବା ପାଇଁ ଦିଅନ୍ତିନି। ତାପରେ ଧୈର୍ଯ୍ୟରେ ହିମାଳୟ ସହିତ ସମାନ, ଅଟୁଟ ଧୈର୍ଯ୍ୟ। ବିଷ୍ଣୁ ଭଗବାନଙ୍କ ସହିତ ସମାନ ବଳବାନ, ତାମାନେ ଇଏ ଭଗବାନ ବିଷ୍ଣୁ ବୋଲି ଏଠି ପରିଚୟ ଦେଇ ଦିଆଗଲା। ଆଉ ତାଙ୍କ ସମାନ କିଏ ହେବ? ଏଠି ଗୋଟେ କଥା ବୁଝିବାର ଅଛି, ଈଶ୍ୱରଙ୍କ ସମକକ୍ଷ କେହି ଆଉ ହେଇପାରିବେନି। ଈଶ୍ୱର ନିଜେ ବିଷ୍ଣୁଙ୍କ ସମାନ ବୋଲି କହି ଦିଆଗଲା, ତା ମାନେ ଭଗବାନ ରାମଚନ୍ଦ୍ର ସ୍ୱୟଂ ମହାବିଷ୍ଣୁ, ଏଥିରେ ଆଉ ଟିକେ ବି ସନ୍ଦେହ ନାହିଁ। ସାକ୍ଷାତ ପରିଚୟ ଦେଇ ଦିଆଗଲା। ତାଙ୍କର ଦର୍ଶନ ଚନ୍ଦ୍ରମାଙ୍କ ଭଳିଆ ମନୋହର, ଶୀତଳଦାୟକ, ଇଏ ଗୋଟେ ଗୁଣ। କ୍ରୋଧରେ କାଳାଗ୍ନି ସହିତ ସମାନ, କାଳ ଅଗ୍ନି ଯେମିତି ଜଳେଇକି ଦାବାନଳ ଭସ୍ମ କରିଦିଏ, ତାଙ୍କର କ୍ରୋଧ ବି ଭୟଙ୍କର। କ୍ଷମାରେ ପୃଥିବୀ ସହିତ ସମାନ, ତାଙ୍କ ଭଳିଆ କ୍ଷମା ବି କେହି କରିପାରିବେନି। ତ୍ୟାଗରେ କୁବେରଙ୍କ ସହିତ ସମାନ, ଆଉ ସତ୍ୟରେ ଦ୍ୱିତୀୟ ଧର୍ମରାଜଙ୍କ ସହିତ ସମାନ। ସତ୍ୟ ଧର୍ମ ଇବାପର। କେତେ ଗୁଣ ହେଲେ? 65। 64, ଗୋଟେ ଗୁଣ ଅଧିକା ହେଇଯାଇଛି। 16ଟା ଗୁଣ ବିଷୟରେ ପ୍ରଶ୍ନ କରାଗଲା। ମହର୍ଷି ବାଲ୍ମୀକି ପ୍ରଶ୍ନ କଲେ 16ଟା ଗୁଣ, ନାରଦ ମୁନି ବର୍ଣ୍ଣନା କଲେ କେତେଟା ଗୁଣ? 64 ଗୁଣ। କ'ଣ ପାଇଁ କଲେ ତା ଭିତରେ ବୁଝିବାର ଅଛି, ରହସ୍ୟ ଅଛି। 16ଟା ଗୁଣ ପ୍ରଶ୍ନ ହେଲା, କିନ୍ତୁ 64ଟା ଗୁଣ ବୁଝେଇଲେ। 16 ଚଉ 64, 4 ଗୁଣା। ତା ମାନେ ତୁମେ ଖାଲି ସାଧାରଣ ଧର୍ମ ବିଷୟରେ ମୋତେ ପ୍ରଶ୍ନ କଲ, କିନ୍ତୁ ଇଏ ଯେଉଁ ରାମ, ଇଏ ସାଧାରଣ ଧର୍ମ ଖାଲି ନାହିଁ, ସାଧାରଣ ଧର୍ମ, ବିଶେଷ ଧର୍ମ, ବିଶେଷତର ଧର୍ମ, ବିଶେଷତମ ଧର୍ମ। ସାଧାରଣ ଧର୍ମର 16ଟା ଗୁଣ। ଆଉ ଚାରିଟା ବିଶେଷ ସମ୍ପନ୍ନ ହେଇଗଲେ 4 ଗୁଣା 16 ହେଇଯିବ। କେତେ ହେବ? 64। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସେ ଚତୁର୍ବ୍ୟୁହ ସ୍ୱରୂପରେ ଅବତରିତ ହେଇଛନ୍ତି, ଶ୍ରୀରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ତେଣୁ ଚାରି ଜଣଙ୍କ ସହିତ ତାଙ୍କର ଗୁଣର ଗୁଣିତ ହେଇଗଲେ ସେ ଗୁଣ ଗୁଡ଼ା କେତେ ଗୁଣିତ ହେଇଯିବ? 64, 64। ଚାରିଟା ପୁରୁଷାର୍ଥ ପ୍ରଦାନ କରିବାରେ ସକ୍ଷମ, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ତାଙ୍କର ଗୁଣ ସମୂହର ସଂଖ୍ୟା କେତେ? 64। ତେଣୁ ଚାରିଟା ବେଦରେ ତାଙ୍କର ମହିମା ବର୍ଣ୍ଣନା କରାହେଇଛି। ବେଦ ତାଙ୍କର ଗୁଣଗାନ କରୁଛନ୍ତି। ତେଣୁ ଚାରିଟା ବେଦରେ ତାଙ୍କ ଗୁଣ ସମୂହ ଗୁଣିତ ହେଇଗଲେ କେତେ ହେବ? 64। ତେଣୁ ଭଗବାନ ରାମଙ୍କର 64 ପ୍ରକାର ଗୁଣର ବର୍ଣ୍ଣନା ଏଠି କରାହେଇଛି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। କୃପାବତ୍ସଲ ଭଗବାନ କି। ଏହି ପ୍ରକାର ଉତ୍ତମ ଗୁଣଯୁକ୍ତ, ସତ୍ୟ ପରାକ୍ରମୀ, ସଦ୍ଗୁଣଶାଳୀ ନିଜର ପ୍ରିୟତମ ଜ୍ୟେଷ୍ଠ ପୁତ୍ରଙ୍କୁ ଦଶରଥ ରାଜା ତାଙ୍କର ପ୍ରେମବଶ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ଚାହୁଁଥିଲେ। ଭଗବାନ ରାମ କୌଶଲ୍ୟାନନ୍ଦ ବର୍ଦ୍ଧକ ରୂପରେ ପ୍ରକଟ ହେଲେ, ଅଯୋଧ୍ୟାରେ ବାଲ୍ୟଲୀଳା କଲେ, ଗୁରୁଗୃହରେ ଯାଇକି ବିଦ୍ୟାଧ୍ୟୟନ କଲେ। ତାପରେ ତାଙ୍କୁ ଦଶରଥ ଚାହୁଁଥିଲେ ଯେ ଇଏ ଉତ୍ତମ ଗୁଣ ସମ୍ପନ୍ନ, ତେଣୁ ଆଙ୍କୁ ମୁଁ ସିଂହାସନରେ ଯୁବରାଜ ପଦରେ ଅଭିଷିକ୍ତ କରିବି। ସେହି ସମୟରେ ତାଙ୍କର ଅଭିଷେକ ହେବା ପୂର୍ବରୁ ବିବାହର ବି ଆବଶ୍ୟକତା ଥିଲା। ବିବାହ କରିବା ପାଇଁ ବିଶ୍ୱାମିତ୍ର ଋଷି ଆସିକି ପହଞ୍ଚିଲେ। ସେ ପ୍ରକୃତରେ ଭଗବାନଙ୍କୁ ବିବାହ କରାଇବା ପାଇଁ ଆସିଥିଲେ। ଭଗବାନଙ୍କୁ ନେଇକି ଗଲେ। ତାଡ଼କା, ମାରିଚ, ସୁବାହୁ ଆଦିଙ୍କର ନିଗ୍ରହ ଦ୍ୱାରା ଜନକପୁରକୁ ନେଇକି ଭଗବାନଙ୍କର ଜାନକୀଙ୍କ ସହିତ ବିବାହ ହେଲା। ଶ୍ରୀ ଜାନକୀ ରମଣ ଭଗବାନ କି। ତାପରେ ଯେତେବେଳେ ରାଜ୍ୟାଭିଷେକର ପ୍ରସ୍ତୁତି ଆରମ୍ଭ ହେଲା, କୈକେୟୀ ପ୍ରଥମରୁ ଯେଉଁ ବର ମାଗିଥିଲେ, ସେ ରାଜାଙ୍କୁ କହିଲେ, "ମୋତେ ସେ ବର ତୁମେ ପ୍ରଦାନ କର।" ପ୍ରଥମ ବର ହେଲା ରାମଙ୍କର ନିର୍ବାସନ, ଆଉ ଦ୍ୱିତୀୟ ବର ହେଲା ଭରତଙ୍କର ରାଜ୍ୟାଭିଷେକ। ଦୁଇଟି ବର ସିଏ ମାଗିନେଲେ। ଯୁଦ୍ଧ ସମୟରେ କୈକେୟୀ ସହାୟତା କରିଥିଲେ ଦଶରଥଙ୍କୁ। ଦଶରଥ କହିଥିଲେ, "ତୁମକୁ ଦୁଇଟା ବର ମୁଁ ପ୍ରଦାନ କରିବି।" ଏଇ ଦୁଇଟା ବର ସିଏ ମାଗିନେଲେ। ରାଜା ଦଶରଥ ଯେହେତୁ ତାଙ୍କୁ ସତ୍ୟ ବଚନ ଦେଇ ଦେଇଥିଲେ, ଧର୍ମବନ୍ଧନରେ ପଡ଼ିକି ନିଜର ପ୍ରିୟ ପୁତ୍ର ରାମଙ୍କୁ ବନବାସ ଦେବା ପାଇଁ ସେ ବାଧ୍ୟ ହେଲେ। ସିଏ ତ ମୁହଁ ଖୋଲିକି କହିନାହାନ୍ତି, କିନ୍ତୁ ଭଗବାନ ରାମଚନ୍ଦ୍ର ପିତୃସତ୍ୟ ପାଳନ ପାଇଁ ବନକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ଭଗବାନ ରାମଚନ୍ଦ୍ର କୈକେୟୀଙ୍କୁ ପ୍ରସନ୍ନ କରିବା ପାଇଁ ପିତାଙ୍କର ଆଜ୍ଞା ଅନୁସାରେ ପ୍ରତିଜ୍ଞା ପାଳନ କରିକି ବନକୁ ଚାଲିଗଲେ। ସୁମିତ୍ରାନନ୍ଦ ବର୍ଦ୍ଧନ ଲକ୍ଷ୍ମଣ ସିଏ ରାମଙ୍କର ଅନୁଗମନ କଲେ। ଭଗବାନ ରାମଙ୍କର ଅନୁଗମନ କରିକି ତାଙ୍କ ସହିତ ଅରଣ୍ୟକୁ ଗଲେ। କାହିଁକି? ତାଙ୍କୁ ଭଗବାନ ରାମ ବୁଝେଇଛନ୍ତି, "ତୁମେ ରହିକି ପିତାମାତାଙ୍କର ସେବା କର।" ସିଏ କହିଲେ, ପିତାମାତାଙ୍କର ସେବା ହେଲା ସାଧାରଣ ଧର୍ମ, ଆଉ ଭଗବାନଙ୍କର ଅନୁଗମନ କରିବା ହେଲା ବିଶେଷ ଧର୍ମ। ସାଧାରଣ ଧର୍ମ ଆଗରେ ବିଶେଷ ଧର୍ମ ହେଉଛି ମହତ୍ୱପୂର୍ଣ୍ଣ, ତେଣୁ ମୁଁ ବିଶେଷ ଧର୍ମର ପାଳନ କରିବି। ସେ ଭଗବାନଙ୍କର ଅନୁଗମନ କଲେ, ସୁବନ୍ଧୁତ୍ୱର ପରିଚୟ ଦେଲେ। ଭଗବାନଙ୍କ ପ୍ରତି ତାଙ୍କର ଅତ୍ୟଧିକ ସ୍ନେହ ଥିଲା। ସ୍ନେହ ପାଶର ପରିଚୟ ଦେଇକି ସେ ଭଗବାନ ରାମଙ୍କର ଅନୁସରଣ କଲେ। ଆଉ ଜନକଙ୍କର କୁଳୋତ୍ପନ୍ନା ଭଗବତୀ ସୀତା, ଯିଏକି ଦେବମାୟା, ସାକ୍ଷାତ ଯୋଗ ମାୟା, ପରାମ୍ବା ଭଗବତୀ, ସମସ୍ତ ଶୁଭ ଲକ୍ଷଣ ସମ୍ପନ୍ନା, ସ୍ତ୍ରୀମାନଙ୍କ ଭିତରେ ଉତ୍ତମ, ରାମଙ୍କର ପ୍ରିୟତମା ପତ୍ନୀ, ସିଏ ବି ଭଗବାନ ରାମଙ୍କର ଅନୁଗମନ କଲେ। ଯେମିତି ଚନ୍ଦ୍ରମାଙ୍କ ପଛରେ ରୋହିଣୀ ନକ୍ଷତ୍ର ଯାଆନ୍ତି ତାଙ୍କର ପତ୍ନୀ, ଠିକ୍ ସେମିତି ସିଏ ତାଙ୍କର ଅନୁଗମନ କଲେ। ପିତା ଦଶରଥ ନିଜର ସାରଥୀଙ୍କୁ ପଠାଇ ଦେଇଥିଲେ, ସୁମନ୍ତ୍ରଙ୍କୁ, "ତୁମେ ଯାଅ ତାଙ୍କ ସହିତ।" ଆଉ ପୁରବାସୀମାନେ ବହୁତ ଦୂର ପର୍ଯ୍ୟନ୍ତ ଭଗବାନ ରାମଙ୍କ ପଛେ ପଛେ ଗଲେ। ଅଯୋଧ୍ୟା ପୁରବାସୀ ଭଗବାନଙ୍କୁ ତ୍ୟାଗ କରିକି ରହିବାରେ ସାମର୍ଥ୍ୟ ସେମାନଙ୍କର ନଥିଲା, ତେଣୁ ସମସ୍ତେ ଅନୁଗମନ କଲେ। ତାପରେ ଭଗବାନ ରାମ ଯାଇକି ଶୃଙ୍ଗବେରପୁରରେ ଗଙ୍ଗା ତଟରେ ନିଷାଦରାଜ ଗୁହଙ୍କର ପାଶରେ ପହଞ୍ଚିଲେ ଏବଂ ଅଯୋଧ୍ୟାର ସାରଥୀଙ୍କୁ ଭଗବାନ ସେଠୁ ପଠାଇଦେଲେ ଅଯୋଧ୍ୟା, "ତୁମେ ଏଥର ଏଠୁ ଫେରିଯାଅ, ଆଉ ଅରଣ୍ୟକୁ ଯିବା ଦରକାର ନାହିଁ।" ନିଷାଦରାଜ ଗୁହ ଯିଏ ଭଗବାନଙ୍କର ମିତ୍ର ଥିଲେ, ବାଲ୍ୟକାଳର ମିତ୍ର, ଲକ୍ଷ୍ମଣ ସୀତାଙ୍କ ସହିତ ରାମ ସମସ୍ତଙ୍କୁ ସ୍ୱାଗତ କଲେ। ଏମାନେ ଗୋଟିଏ ବନରୁ ଆଉ ଗୋଟେ ବନକୁ ବିଚରଣ କରିବା ଆରମ୍ଭ କଲେ। ମାର୍ଗରେ ବହୁତ ନଦୀମାନଙ୍କୁ ପାର ହେଲେ। ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ଯାଇକି ପହଞ୍ଚିଲେ। ଋଷି ଭରଦ୍ୱାଜ ସେଠି ପହଞ୍ଚିବା ପରେ ସେଠି ନିଷାଦ ରାଜ ଗୁହଙ୍କୁ ବି ସେ କହିଲେ, ତୁମେ ଏଇଠୁ ଫେରିଯାଅ, ଆଉ ଆମର ଅନୁଗମନ କରନି। ଭରଦ୍ୱାଜ ମୁନି ତାଙ୍କୁ ଆଜ୍ଞା ଦେଲେ, ଚିତ୍ରକୂଟ ପର୍ବତରେ ଆପଣ ବାସ କରନ୍ତୁ। ସେଇଠୁ ଭଗବାନ ଚିତ୍ରକୂଟରେ ଯାଇକି ପର୍ଣ୍ଣକୁଟି ବନେଇକି ଆନନ୍ଦରେ ରହିବାକୁ ଲାଗିଲେ, ନିବାସ କରିବାକୁ ଲାଗିଲେ। ଚିତ୍ରକୂଟಂ ଗତେ ରାମେ ପୁତ୍ର ଶୋକାତୁରସ୍ତଦା ରାଜା ଦଶରଥ ସ୍ୱର୍ଗಂ ଜଗାମ ବିଲପନ ସୁତମ୍। ଭଗବାନ ରାମଚନ୍ଦ୍ର ଚିତ୍ରକୂଟ ଚାଲିଯିବା ପରେ ଦଶରଥ ରାଜା ପୁତ୍ର ଶୋକରେ ପୀଡ଼ିତ ହେଇକି ତାଙ୍କରି ନାମ ନେଇକି ବିଳାପ କରି କରି ସ୍ୱର୍ଗଗାମୀ ହେଲେ। ଏଠି ଗୋଟେ ପ୍ରଶ୍ନ ଆସେ ଯେ ରାଜା ତ ଭଗବାନଙ୍କର ପିତା, ସିଏ ତ ଭଗବତ ଧାମ ଯିବା କଥା, ସ୍ୱର୍ଗଗାମୀ କାହିଁକି ହେଲେ? ତାଙ୍କ ମନରେ ଗୋଟେ ଲାଳସା ଥିଲା ଭଗବାନଙ୍କ ରାଜ୍ୟାଭିଷେକ ଦେଖିବା। ତେଣୁ ରାଜ୍ୟାଭିଷେକ ଦେଖିବା ପୂର୍ବରୁ ଯଦି ସେ ଭଗବତ ଧାମକୁ ଚାଲିଯିବେ, ଯଦ୍‌ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଉଠିକି ଗଲା ପରେ ଆଉ ଜୀବମାନେ ଫେରନ୍ତିନି, ସେଟା ଭଗବତ ଧାମ। ତେଣୁ ଦଶରଥ ରାଜା ଭଗବତ ଧାମ ଗଲେ ଆଉ ଫେରିକି ରାଜ୍ୟାଭିଷେକ ଦେଖିପାରିବେନି। ତେଣୁ ରାଜ୍ୟାଭିଷେକ ପର୍ଯ୍ୟନ୍ତ ସେ ସ୍ୱର୍ଗରେ ଅପେକ୍ଷା କଲେ, ଦେବତାମାନଙ୍କର ଆତିଥ୍ୟ ଗ୍ରହଣ କଲେ। ଏଠି ବିଶେଷ କଥା, ଦଶରଥ ରାଜା ସ୍ୱର୍ଗରେ ରହିକି ଦେବତାମାନଙ୍କର ଆତିଥ୍ୟ ଗ୍ରହଣ କଲେ। କେତେ ପର୍ଯ୍ୟନ୍ତ? ରାଜ୍ୟାଭିଷେକ ପର୍ଯ୍ୟନ୍ତ। ରାଜ୍ୟାଭିଷେକରେ ଭଗବାନ ସିଂହାସନ ଆରୂଢ଼ ହେଲା ପରେ ତାଙ୍କୁ ଦର୍ଶନ କରିକି ସେ ଭଗବତ ଧାମକୁ ଚାଲିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏଠି ଏଇଟା ହେଉଛି ସ୍ୱର୍ଗର ମୂଳ କଥା। ତାପରେ ତାଙ୍କର ସ୍ୱର୍ଗ ଗମନ ପରେ ବଶିଷ୍ଠ ଆଦି ବ୍ରାହ୍ମଣମାନେ ଭରତଙ୍କୁ ରାଜ୍ୟରେ ନିୟୋଜିତ କରିବା କଥା ଚିନ୍ତା କଲେ। କିନ୍ତୁ ଭରତ ପିତୃକର୍ମ ସବୁ ପୂର୍ଣ୍ଣ କରି, ଶୁଦ୍ଧିକ୍ରିୟା ପୂର୍ଣ୍ଣ କରିକି ସିଏ ବି ରାଜସିଂହାସନର ମୋହ ତାଙ୍କ ଭିତରେ ରହିଲାନି। ସିଏ ଭ୍ରାତାଙ୍କର ଅନୁଗମନ କଲେ, ବନକୁ ପ୍ରସ୍ଥାନ କଲେ। ସବୁ କର୍ତ୍ତବ୍ୟକୁ, ସାଧାରଣ ଧର୍ମ, ବିଶେଷ ଧର୍ମ ସବୁକୁ ଛାଡ଼ିକି ବିଶେଷତର ଧର୍ମ ପାଳନ କରିବା ପାଇଁ ଚାଲିଗଲେ। ଯଦି ସେ ଯାଇକି ଭଗବାନଙ୍କ ପାଖରେ ରହିଯାଇଥାନ୍ତେ ବା ଭଗବାନଙ୍କୁ ପଠାଇ ଦେଇଥାନ୍ତେ, ନିଜେ ବନବାସରେ ରହିଥାନ୍ତେ, ତାହେଲେ ସେଇଟା ବିଶେଷ ଧର୍ମ ହୋଇଥାନ୍ତା। ସେ ଆହୁରି ଉତ୍କୃଷ୍ଟ ହେଇଗଲେ। ମୋ ଆରାଧ୍ୟଙ୍କର ଯାହା ଇଚ୍ଛା ତାହା ହିଁ ହେବ। ତେଣୁ ସେଇଟା ବିଶେଷ ତର ଧର୍ମ ହେଇଗଲା, ଆହୁରି ଶ୍ରେଷ୍ଠ। ସିଏ ଅରଣ୍ୟରେ ପହଞ୍ଚିକି ଭଗବାନ ରାମଙ୍କୁ ଯାଚନା କଲେ, ହେ ଧର୍ମଜ୍ଞ, ଆପଣ ହିଁ ରାଜା ହୁଅନ୍ତୁ। କିନ୍ତୁ ଭଗବାନ ରାମ ପିତୃସତ୍ୟ ପାଳନ କରିବା ଯୋଗୁଁ ସେ ରାଜ୍ୟର ଅଭିଳାଷ କଲେନି। ଭରତଙ୍କୁ କହିଲେ ଯେ ତୁମେ ରାଜ୍ୟର ଶାସନ କର ଆଉ ନିଜର ଚରଣ ପାଦୁକା ତାଙ୍କୁ ଚିହ୍ନ ରୂପରେ ପ୍ରଦାନ କଲେ। ତାଙ୍କର ଚରଣ ପାଦୁକାକୁ ତାଙ୍କର ଚିହ୍ନ ରୂପରେ ଆଣିକି, ନ୍ୟାସ ଅର୍ଥାତ୍ ଏଠି ଚିହ୍ନ, ଚିହ୍ନ ରୂପରେ ଆଣିକି ସିଂହାସନ ଉପରେ ରଖିକି ନନ୍ଦିଗ୍ରାମରେ ରହିକି ଭରତ ରାଜ୍ୟ ଶାସନ କରିବାକୁ ଲାଗିଲେ। ରାମଙ୍କ ଚରଣକୁ ସ୍ପର୍ଶ କଲେ ଆଉ କହିଲେ, ହେ ଭ୍ରାତା, ମୁଁ ନନ୍ଦିଗ୍ରାମରେ ଆପଣଙ୍କୁ ଅପେକ୍ଷା କରିକି ଥିବି ଆପଣ ଆସିବା ପର୍ଯ୍ୟନ୍ତ। 14 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବ, ଆପଣ ଯଦି ଠିକ୍ ସମୟରେ ନ ଆସିବେ, ତାହେଲେ ଆଉ ଏ ଭରତକୁ ଆପଣ ଦେଖିବା ପାଇଁ ପାଇବେନି। ସେଠୁ ଭରତ ଫେରି ଆସିଲେ। ପୁଣି ବାକି ଯେଉଁ ନାଗରିକମାନେ ଅଯୋଧ୍ୟାରୁ ଆସିଥିଲେ, ତାଙ୍କୁ ବି ସେ ଅଯୋଧ୍ୟାକୁ ଫେରାଇ ଦେଲେ ଭଗବାନ। ତାପରେ ଦଣ୍ଡକାରଣ୍ୟ ଭିତରେ ଭଗବାନ ପ୍ରବେଶ କଲେ। ବନବାସର ସବୁ ସର୍ବାଧିକ ଲୀଳା ଚିତ୍ରକୂଟରେ ହେଇଛି, ଅଧିକ ସମୟ ରହିଛନ୍ତି। ତାପରେ ଦଣ୍ଡକାରଣ୍ୟକୁ ଯାଇଛନ୍ତି। ସେଠିକି ଗଲା ପରେ ବିରାଧ ନାମକ ରାକ୍ଷସକୁ ମାରିଲେ। ଶରଭଙ୍ଗ, ସୁତୀକ୍ଷ୍ଣ ଆଉ ଅଗସ୍ତ୍ୟ ମୁନି ଆଉ ଅଗସ୍ତ୍ୟ ମୁନିଙ୍କର ଭ୍ରାତାଙ୍କର ଦର୍ଶନ କଲେ, ତାଙ୍କ ଦର୍ଶନ ପ୍ରଦାନ କଲେ, କୃତାର୍ଥ କଲେ ଋଷିମାନଙ୍କୁ। ଶରଭଙ୍ଗ ଋଷିଙ୍କୁ ଦର୍ଶନ ଦେଲେ, ସୁତୀକ୍ଷ୍ଣଙ୍କୁ ଦର୍ଶନ ଦେଲେ, ଅଗସ୍ତ୍ୟ ଋଷିଙ୍କୁ ଦର୍ଶନ ଦେଲେ, ଅଗସ୍ତ୍ୟ ଋଷିଙ୍କର ଭ୍ରାତାଙ୍କୁ ବି ଦର୍ଶନ ଦେଲେ। ପୁଣି ଅଗସ୍ତ୍ୟ ଋଷି କହିବାରୁ ତାଙ୍କୁ ଇନ୍ଦ୍ରଧନୁ ତୁଣୀର, ଅକ୍ଷୟ ତୁଣୀର ଭଗବାନ ଗ୍ରହଣ କଲେ। ଅଗସ୍ତ୍ୟ ମୁନି କହିଲେ, "ଏ ତୁଣୀରଟା ଆପଣ ରଖନ୍ତୁ, ୟା ଭିତରୁ ଶର କେବେ ବି ସରିବନି।" ତାକୁ ଅକ୍ଷୟ ତୁଣୀର କୁହାଯାଇଥିଲା। ତାକୁ ଅଗସ୍ତ୍ୟ ମୁନି ତାଙ୍କୁ ଦେଇଛନ୍ତି ଭଗବାନଙ୍କୁ। ଦିନେ ବନ ଭିତରେ ବନଚାରୀମାନଙ୍କ ସହିତ ରହିବା ସମୟରେ ତାଙ୍କ ପାଖକୁ ରାକ୍ଷସ ବଧ ପାଇଁ ନିବେଦନ କରିବା ପାଇଁ ଋଷିମାନେ ଆସିକି ପହଞ୍ଚିଲେ। ହେ ପ୍ରଭୁ, ଏ ରାକ୍ଷସମାନଙ୍କ ଦ୍ୱାରା ଆମର ଜପ, ଉପାସନା, ସତ୍କର୍ମ କିଛି ବି ହେଇପାରୁନି। ଆପଣ କୃପା କରିକି ରାକ୍ଷସମାନଙ୍କ କବଳରୁ ଆମକୁ ରକ୍ଷା କରନ୍ତୁ। ଋଷିମାନେ ପ୍ରାର୍ଥନା କରିବା ପାଇଁ ଆସିଲେ ଭଗବାନ ରାମଙ୍କୁ। ତାପରେ ସେହି ସମୟରେ ରାକ୍ଷସମାନଙ୍କୁ ବଧ କରିବା ପାଇଁ ବଚନ ଦେଲେ। ସଂଗ୍ରାମରେ ତାଙ୍କର ବଧର ପ୍ରତିଜ୍ଞା କଲେ ଭଗବାନ। ଏଇ ଯେଉଁ ପ୍ରତିଜ୍ଞାଟା ଶୁଣିଲେ ଜାନକୀ, ସେ ଭଗବାନଙ୍କୁ ପ୍ରଶ୍ନ କରିଥିଲେ ଯେ ବିନା ବୈରେଣ ରୌଦ୍ରତା, ବିନା ବୈରେଣ ରୌଦ୍ରତା ପ୍ରଦର୍ଶନ କରିବା ଉଚିତ ନୁହେଁ। ତେଣୁ ବୈର ଯେହେତୁ ତାଙ୍କର ନଥିଲା, ସେ ବୈରତା ଦ୍ୱାରା କେମିତି ସେ ପ୍ରଦର୍ଶନ କରିବେ, ଭଗବତୀ ତାର ବାଟ ମାର୍ଗ ପ୍ରଶସ୍ତ କରିଥିଲେ। ତାପରେ ସୂର୍ପଣଖା ନାମକ ରାକ୍ଷସୀ ଆସିକି ପହଞ୍ଚିଲା। ସେ ଭଗବାନ ରାମଙ୍କୁ ପ୍ରେମ ନିବେଦନ କରିବାକୁ ଲାଗିଲା। ଭଗବାନ ରାମ ତାକୁ ମନା କଲେ। ସେ ଲକ୍ଷ୍ମଣଙ୍କ ପାଖକୁ ଗଲା। ଭଗବାନଙ୍କର ଇସାରାରେ ଲକ୍ଷ୍ମଣ ତାର ନାକ କାନକୁ କାଟିକି ତାକୁ କୁରୂପ କରିଦେଲେ। ସେତେବେଳେ ସୂର୍ପଣଖା ଯାଇକି ତାର ଭ୍ରାତା ଖର, ଦୂଷଣ, ତ୍ରିଶିରାଙ୍କୁ କହିଲା। ସିଏ 14,000 ସୈନିକ ନେଇକି ଆସିଲେ ଯୁଦ୍ଧ କରିବା ପାଇଁ। କିନ୍ତୁ ଭଗବାନ ରାମ ଯୁଦ୍ଧରେ ଖର, ଦୂଷଣ, ତ୍ରିଶିର ଆଦି ସମସ୍ତଙ୍କୁ ବଦ୍ଧ କରିଦେଲେ। 14,000 ରାକ୍ଷସଙ୍କର ମଧ୍ୟ ବଧ କଲେ। ତାପରେ ନିଜ କୁଟୁମ୍ବ ବଧ କଥା ଶୁଣିକି ରାବଣ କ୍ରୋଧରେ ମୂର୍ଚ୍ଛିତ ହେଇଗଲା। ସେ ମାରିଚର ସହାୟତା ମାଗିଲା ଯେ ମାରିଚ ଆ, ମୋର ସହାୟତା କରିବ। ଯଦ୍ୟପି ମାରିଚକୁ ରାବଣ ଯେତେବେଳେ ଡାକିଲା, ସେ ବହୁତ ବୁଝେଇଛି ମାରିଚ ଯେ ରାମଚନ୍ଦ୍ରଙ୍କ ସାଙ୍ଗରେ ତୁମର ବିରୋଧ କରିବାଟା ଠିକ୍ ନୁହେଁ, ସେ ସାକ୍ଷାତ ଭଗବାନ। ବହୁତ ଥର ମନା କଲା। କିନ୍ତୁ କାଳ ପରବଶ ହେଇକି ଯାହା ସମୟ ନିର୍ଦ୍ଧାରଣ କରିଛନ୍ତି, କାମ ତ ସେୟା ହିଁ କରିବାକୁ ପଡ଼ିବ। ବାଧ୍ୟ ହେଇକି ମାରିଚ ରାବଣ କଥାରେ ସିଏ ଚାଲିବା ପାଇଁ ବାଧ୍ୟ ହେଲା। ମାରିଚ ଗୋଟେ କଥା ଚିନ୍ତା କଲା ଯେ ୟା କଥା ନ ମାନିଲେ ଇଏ ମୋତେ ମାରିଦେବ। ୟା ହାତରେ ମରିବାଠୁ ୟା କଥା ମାନିକି ଭଗବାନ ରାମଙ୍କ ହାତରେ ମୃତ୍ୟୁବରଣ କରିବା ବହୁତ ଶ୍ରେୟସ୍କର। ଆଉ ଭଗବାନ ରାମ ହେଉଛନ୍ତି ସର୍ବଜ୍ଞ। ଏଠି ଲୋକ ପ୍ରଶ୍ନ କରନ୍ତି ନା, ସେ ଜାଣିପାରିଲେନି ଗୋଟେ ମାୟା ମୃଗଟେ ଆସିଥିଲା? ସେ ଠିକ୍ ଜାଣିଛନ୍ତି। ଆଗର ଲୀଳାକୁ ପରିଚାଳନା କରିବା ପାଇଁ ତାଙ୍କୁ ଲୀଳାର ଅଭିନୟ କରିବା ପାଇଁ ପଡ଼ିବ। ତେଣୁ ଲୀଳାର ଅଭିନୟ କରିବା ପାଇଁ ଭଗବାନ ତା ପଛେ ପଛେ ଗଲେ। ତେଣୁ ଯେତେବେଳେ ମାୟା ମୃଗ ଆସିକି ପହଞ୍ଚିଲା, ମାରିଚ ଆସିକି ପହଞ୍ଚିଲା, ତା ଦ୍ୱାରା ଆଗେ ରାମଚନ୍ଦ୍ର ତାର ଅନୁଗମନ କଲେ। ସୀତା ଚାହିଁଲେ ଯେ ଆକୁ ଆଣିକି ମୋତେ ଦିଅ। ଲକ୍ଷ୍ମଣ ତାପରେ ପରେ ଅନୁଗମନ କଲେ ତାର ଶବ୍ଦ ଶୁଣିକି। ଏକା ଭଗବତୀ ଜାନକୀ ଯେତେବେଳେ ଆଶ୍ରମରେ ଥିଲେ, ସେଇ ସମୟରେ ରାବଣ ଆସିକି ତାଙ୍କର ହରଣ କରିକି ନେଇଗଲା। ମାର୍ଗରେ ଜଟାୟୁ ନାମକ ଜଣେ ଗୃଧ୍ର ତାକୁ ଅଟକେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଜଟାୟୁଙ୍କୁ ମଧ୍ୟ ରାବଣ ବଦ୍ଧ କରିଦେଲା। ତାପରେ ଜଟାୟୁ ଆହତ ଅବସ୍ଥାରେ ତଳେ ପଡ଼ିଥିଲେ। ଭଗବାନ ରାମଚନ୍ଦ୍ର ଯେତେବେଳେ ଫେରିକି ବିଳାପ କରିକି ସୀତାଙ୍କୁ ଖୋଜିବାକୁ ଲାଗିଲେ, ସେ ମାର୍ଗରେ ଦେଖିଲେ ଜଟାୟୁଙ୍କୁ। ଜଟାୟୁ ତାଙ୍କୁ କହିଦେଲେ ଯେ ଏଇଭଳି ରାକ୍ଷସରାଜ ରାବଣ ଆପଣଙ୍କର ପତ୍ନୀ ସୀତାଙ୍କୁ ଅପହରଣ କରିକି ନେଇଛି। ସେହି ସମୟରେ ଭଗବାନ ରାମଚନ୍ଦ୍ରଙ୍କର ସମସ୍ତ ଇନ୍ଦ୍ରିୟ ବ୍ୟାକୁଳ ହୋଇ ଉଠିଲେ। ସିଏ ଶୋକରେ ପଡ଼ିଥିବା ଜଟାୟୁ ଭଗବତ ଧାମ ଗମନ କଲେ। ତାଙ୍କର ଅଗ୍ନି ସଂସ୍କାର କଲେ ଭଗବାନ। ତାପରେ ଖୋଜି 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 କବନ୍ଧ ନାମକ ରାକ୍ଷସକୁ ପାଇଲେ ଭଗବାନ। ଶରୀରରୁ ବିକୃତ ଆଉ ଭୟଙ୍କର ଥିଲା। ତାକୁ ମାରିକି ତାକୁ ବି ଦାହ କଲେ। ସିଏ ବି ଭଗବତ ଧାମକୁ ଗଲା। ସେଇ ସମୟରେ ତାଙ୍କୁ ବାଟରେ ଜଣା ପଡ଼ିଲା ଶବରୀ ମାତାଙ୍କ ବିଷୟ। ତାଙ୍କର ଆଶ୍ରମକୁ ସିଏ ଗଲେ। ଶବରୀଙ୍କ ବିଷୟରେ କୁହାହେଇଛି, ସ ଚାସ୍ୟ କଥୟାମାସ ଶବରୀମ୍ ଧର୍ମଚାରିଣୀ। ଶବରୀ କେମିତିକା ଥିଲେ? ଧର୍ମଚାରିଣୀ। ସମସ୍ତ ଧର୍ମର ପାଳନ ବିଧିବତ ଯିଏ କରୁଥିଲେ, ସିଏ ହେଲେ ଶବରୀ। ଏଇଭଳି ଧର୍ମପରାୟଣା ସନ୍ନ୍ୟାସିନୀ ଶବରୀଙ୍କ ଆଶ୍ରମରେ ଯାଇକି ପହଞ୍ଚିଲେ। ମାନେ କ'ଣ? ବୈରାଗ୍ୟ ସମ୍ପନ୍ନା, ଶାସ୍ତ୍ର ଲକ୍ଷଣକୁ ଯିଏ ମାନୁଥିବା ଶବରୀ, ସିଏ ହେଲେ ସନ୍ନ୍ୟାସିନୀର ଲକ୍ଷଣ ତାଙ୍କ ପାଇଁ ବ୍ୟବହାର କରାହେଇଛି। ସଲିଙ୍ଗୀୟ ସନ୍ନ୍ୟାସ ନୁହେଁ, ଅଲିଙ୍ଗୀୟ ସନ୍ନ୍ୟାସ। ଏ କଥା ଏଠି ବର୍ଣ୍ଣନା କରାହେଇଛି। ତାପରେ ଶବରୀଙ୍କ ପାଖରୁ ଫଳ ଗ୍ରହଣ କଲେ ଭଗବାନ। ଶବରୀ ତାଙ୍କର ପୂଜନ କଲେ। ଶବରୀଙ୍କ କଥା ଅନୁସାରେ ସେ ପମ୍ପା ସରୋବର ପାଖକୁ ଭଗବାନ ତାପରେ ଗଲେ। ସେଠି ହନୁମାନଙ୍କ ସହିତ ତାଙ୍କର ସାକ୍ଷାତକାର ହେଲା। ସୁଗ୍ରୀବଙ୍କ ସହିତ ଭଗବାନ ମିତ୍ରତା କଲେ, ଦେଖା ହେଲା ତାଙ୍କର। ତାପରେ ସୀତାଙ୍କର ବୃତ୍ତାନ୍ତ ସୁଗ୍ରୀବ ଶୁଣେଇଲେ ଯେ ଏଇପଟେ ଯେତେବେଳେ ମାର୍ଗରେ ନେଇକି ରାବଣ ଯାଉଥିଲା, ଭଗବତୀ ଜାନକୀ ତାଙ୍କର ଅଳଙ୍କାର ସମୂହକୁ ବସ୍ତ୍ରରେ ବାନ୍ଧିକି ପକେଇ ଦେଇଥିଲେ। ଭଗବାନ ସେ ଅଳଙ୍କାର ସମୂହକୁ ଦେଖିକି ବହୁତ ବିଳାପ କଲେ। ତାପରେ ଅଗ୍ନିକୁ ସାକ୍ଷୀ ରଖିକି। ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ତାପରେ ବାନରରାଜ ସୁଗ୍ରୀବ ପ୍ରାର୍ଥନା କଲେ ଯେ ବଳିର ଭୟରେ ମୁଁ କିଷ୍କିନ୍ଧ୍ୟାରେ ଆସିକି ଲୁଚିକି ଅଛି। ତେଣୁ ଯେହେତୁ ସୁଗ୍ରୀବ ତାଙ୍କର ମିତ୍ର ହେଲେ, ତାଙ୍କ ପ୍ରତି ଭଗବାନଙ୍କର ସ୍ନେହ ଥିଲା, ସିଏ ସବୁ ଦୁଃଖ ଶୁଣିଲା ପରେ ନିଶ୍ଚୟ କଲେ ଯେ ବାଳିକୁ ମୁଁ ମାରିଦେବି, ପ୍ରତିଜ୍ଞା କଲେ। ତେଣୁ ସୁଗ୍ରୀବ ବର୍ଣ୍ଣନା କଲେ ଯେ ବାଳିର ବଳ ବହୁତ, ଆପଣ କ'ଣ ଏମିତି ସାଧାରଣ ଭାବରେ ତାକୁ ମାରିଦେଇ ପାରିବେ? ତାଙ୍କର ସନ୍ଦେହ ଥିଲା ଯେ ରାମଚନ୍ଦ୍ର ବାଳି ସହିତ ସମକକ୍ଷ ହେବେ କି ନାହିଁ। ରାମଙ୍କର ପ୍ରତିଜ୍ଞା ପୂର୍ଣ୍ଣ କରିବା ପାଇଁ ସେ ଦୁନ୍ଦୁବି ଦୈତ୍ୟକୁ ଦେଖେଇଲେ। ତାର ଯେଉଁ ଶରୀର, ତାର ଅସ୍ଥି ସମୂହ ଥିଲା, ତାଙ୍କର ପାଦର ଅଙ୍ଗୁଷ୍ଠରେ ସେ 10 ଯୋଜନ ଦୂରକୁ ତାକୁ ଫିଙ୍ଗିଦେଲେ ଭଗବାନ ରାମଚନ୍ଦ୍ର। କାହାର? ଏଇ ଯେଉଁ ରାକ୍ଷସ ଥିଲା ଦୁନ୍ଦୁବି, ତାର ହାଡ଼ ଯେଉଁ ଥିଲା ସବୁ ଗଦା ହେଇକି, ତାକୁ ନିଜ ପାଦରେ ଅଙ୍ଗୁଷ୍ଠରେ 10 ଯୋଜନ ଯାଇ ଫିଙ୍ଗିଦେଲେ। ପୁଣି ମହାନ ବାଣ ଗୋଟେ ଚଲେଇକି ସାତଟା ତାଳ ବୃକ୍ଷ ଆଉ ପର୍ବତକୁ ରସାତଳକୁ ଭେଦନ କରିଦେଲେ ଏକାଥରେ। ସପ୍ତ ତାଳ ଭେଦନ ଭଗବାନ ରାମଚନ୍ଦ୍ର କଲେ। ତାପରେ ତାଙ୍କୁ ବିଶ୍ୱାସ ହେଲା ସୁଗ୍ରୀବଙ୍କୁ ଯେ ହଁ, ଇଏ ମୋତେ ରକ୍ଷା କରିପାରିବେ ବାଳିର ପ୍ରକୋପରୁ। ସେଠୁ କିଷ୍କିନ୍ଧ୍ୟାର ଗୁମ୍ଫା ଭିତରକୁ ସେମାନେ ଗଲେ। ସେଠି ସୁଗ୍ରୀବ ଗର୍ଜନ କରିବାକୁ ଲାଗିଲେ। ବାଳି ସେଠୁ ବାହାରକୁ ଆସିଲେ, ତତ୍କ୍ଷଣାତ୍ ବାହାରି ଆସିଲେ, ତାରାଙ୍କୁ ଆଶ୍ୱାସନ ଦେଇକି ଆସିଲେ। ସୁଗ୍ରୀବ ସହିତ ଯୁଦ୍ଧ କରିବା ଆରମ୍ଭ ହେଲା। ତତ୍କ୍ଷଣାତ୍ ଭଗବାନ ରାମ ଗୋଟେ ହିଁ ବାଣରେ ବାଳିକୁ ମାରିକି ଧୂଳିସାତ କରିଦେଲେ। ତାପରେ ରାଜ୍ୟ ସିଂହାସନରେ ସୁଗ୍ରୀବଙ୍କୁ ବସେଇଦେଲେ, ଭଗବାନ ସିଂହାସନରେ ଅଭିଷେକ କରିଦେଲେ। ତାପରେ ବାନର ରାଜ ସବୁ ବାନରମାନଙ୍କୁ ଡାକିକି ଜାନକୀଙ୍କର ଖବର ଜାଣିବା ପାଇଁ ସବୁ ଦିଗରେ ସମସ୍ତଙ୍କୁ ପଠେଇବା ଆରମ୍ଭ କଲେ। ଯାହା ଖବର ନେଇକି ଆସିବ, ଭଗବତୀ ଜାନକୀ କୋଉଠି ଅଛନ୍ତି। ସେହି ସମୟରେ ସମ୍ପାତି ନାମକ ଜଣେ ଗୃଧ୍ର, ଯିଏ ଜଟାୟୁଙ୍କର ଭାଇ ଥିଲେ, ଭ୍ରାତା, ସିଏ ତାଙ୍କ ସହିତ ସମୁଦ୍ର କୂଳରେ ବାନରଗଣଙ୍କର ଦେଖା ହେଲା। ତାଙ୍କ ସହିତ ବାର୍ତ୍ତାଳାପ କଲେ। ସିଏ ଜଟାୟୁଙ୍କର ମୃତ୍ୟୁ କଥା ଶୁଣିକି ବହୁତ ଭାବବିହ୍ୱଳ ହେଲେ। ସିଏ କହିଲେ, ଯୋଉ ଭାଇ ରାମ କାର୍ଯ୍ୟ ପାଇଁ ନିଜ ଜୀବନ ଦେଇଦେଲା, ତ ମୁଁ କାହିଁକି ତାଙ୍କ କାର୍ଯ୍ୟରେ ବାଧା ସାଜିବି? ତେଣୁ ସିଏ କହିଲେ ଯେ ଏଇଠୁ 100 ଯୋଜନ ଦୂରରେ ସମୁଦ୍ର କୁଦିକି ଗଲେ ଯାଇକି ଲଙ୍କା ଅଛି। ସେ ଲଙ୍କାପୁରୀରେ ରାବଣ ଜାନକୀ ମାତାଙ୍କୁ ଲୁଚେଇକି ରଖିଛି। ସେଇଠୁ ତାଙ୍କରି କଥାରେ ହନୁମାନ 100 ଯୋଜନ ବିସ୍ତାର କ୍ଷାର ସମୁଦ୍ରକୁ କୁଦିକି ଲଙ୍କାରେ ଯାଇକି ପହଞ୍ଚିଲେ। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। କବନ ସୁକାଜ କଠିନ ଜଗ ମାହି, ଯୋ ନାହିଁ ହୋୟ ତାତ ତୁମ ପାହିଁ। ଏ ଦିଟା ଚୌପାଇ କହିଲା ମାନେ ହନୁମାନଙ୍କର ଲୋମ ଗୁଡ଼ାକ ଟାଙ୍କୁରି ଉଠେ। ମାନେ ଏମିତି କିଛି ଜଗତରେ କାମ ନାହିଁ ଯୋଉଟା ଆପଣଙ୍କ ଦ୍ୱାରା ଅସାଧ୍ୟ। ତାପରେ ରାବଣ ଦ୍ୱାରା ପାଳିତ ଲଙ୍କାପୁରୀରେ ପହଞ୍ଚିକି ଅଶୋକ ବାଟିକାରେ ଭଗବତୀ ସୀତାଙ୍କୁ ସେ ଚିନ୍ତାମଗ୍ନ ଦେଖିଲେ। ତାପରେ ବିଦେହ ରାଜନନ୍ଦିନୀ ନିଜର ପରିଚୟ ତାଙ୍କୁ ଯାଇକି ହନୁମାନ ଦେଲେ, ସାନ୍ତ୍ୱନା ଦେଲେ, ସବୁ କଥାବାର୍ତ୍ତା ବାର୍ତ୍ତାଳାପ ତାଙ୍କ ସହିତ କଲେ। ତାପରେ ବାଟିକାର ଦ୍ୱାର ଗୁଡ଼ାକୁ ଭାଙ୍ଗିଦେଲେ। ଅଶୋକ ବାଟିକାର ସେନାପତି, ସାତଟା ମନ୍ତ୍ରୀ କୁମାର ସମସ୍ତଙ୍କୁ ହତ୍ୟା କରିଦେଲେ। ରାବଣର ବଡ଼ ପୁଅ ଅକ୍ଷୟ କୁମାରକୁ ମଧ୍ୟ ମୃତ୍ୟୁର ଘାଟକୁ ଉତାରିଦେଲେ, ତାକୁ ବି ଉଦ୍ଧାର କରିଦେଲେ। ତାପରେ ଜାଣି ବୁଝିକି ସେ ଧରା ପଡ଼ିଲେ। ହନୁମାନ ନ ଚାହିଁଥିଲେ ତାଙ୍କୁ ଏମାନେ କେହି ଧରିପାରିନଥାନ୍ତେ। ସେ ଜାଣିକି ଧରା ପଡ଼ିଲେ ଯେ କ'ଣ ରହସ୍ୟ ଦେଖିବା, ରାବଣକୁ ଟିକେ ଯାଇକି ବାର୍ତ୍ତାଳାପ କରିବା ତା ସହିତ। ସେଠୁ ଏମାନେ ଭାବିଲେ ଯେ ବ୍ରହ୍ମପାଶରେ ଇଏ ବନ୍ଧା ହେଇକି ଅଛି, ଆଉ ଏ ରାକ୍ଷସମାନେ ତ ମହାମୂର୍ଖ। ବ୍ରହ୍ମାସ୍ତ୍ର ଯୋଉଠି ଚଲା ହେଇଥାଏ, ତା ଉପରେ ଅନ୍ୟ ଅସ୍ତ୍ର ଚଲେଇଲେ ବ୍ରହ୍ମାସ୍ତ୍ର ତାର ମାନେ ଅଭିମାନ ପରବଶ ନଷ୍ଟ ହେଇଯାଏ, ପ୍ରଭାବକୁ ସହେନି। ଏ ରାକ୍ଷସମାନେ ମହାମୂର୍ଖ, ଭାବିଲେ ବ୍ରହ୍ମାସ୍ତ୍ରଟାରେ କ'ଣ ଅଟକେଇକି ରହିପାରିବ ହନୁମାନ? ଆମେ ଗୋଟେ ବଡ଼ ଦଉଡ଼ି ନେଇକି ଚାଲ ତାଙ୍କୁ ବାନ୍ଧିଦେବା। ଯେମିତି ଦଉଡ଼ି ନେଇକି ବାନ୍ଧିବା ପାଇଁ ଚେଷ୍ଟା କଲେ, ବ୍ରହ୍ମାସ୍ତ୍ରଟା ଉଭେଇଗଲା, ଆପେ ଉଭେଇଗଲା। ତାପରେ ମିଥିଳେଶ କୁମାରୀ ସୀତାଙ୍କ ସ୍ଥାନ ଛାଡ଼ିକି ଅତିରିକ୍ତ ସମସ୍ତ ଲଙ୍କାକୁ ଜଳେଇ ଦେଲେ। ହନୁମାନଜୀ ଫେରିକି ଭଗବାନ ରାମଙ୍କୁ ସବୁ ସନ୍ଦେଶ ଦେଲେ। ତାପରେ ସିଏ ଭଗବାନ ରାମଙ୍କୁ ପ୍ରଦକ୍ଷିଣା କରିକି ନିବେଦନ କଲେ, ମୁଁ ଭଗବତୀ ଜାନକୀଙ୍କର ଦର୍ଶନ କରିଛି, ତାଙ୍କର ସ୍ଥିତି ଦେଖିକି ଆସିଛି। ଏବେ ଭଗବାନ ରାମ। ବାନର ସେନା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ସମୁଦ୍ର ତଟରେ ଯାଇକି ପହଞ୍ଚିଲେ। ନିଜର ତେଜସ୍ୱୀ ବାଣ ଦ୍ୱାରା ସମୁଦ୍ରକୁ କ୍ଷୁବ୍ଧ କରିଦେଲେ। ସମୁଦ୍ରକୁ ମାର୍ଗ ପାଇଁ ଚେଷ୍ଟା କରୁଥିଲେ ସିଏ। ସମୁଦ୍ର ଭୟଭୀତ ହେଇକି ଯେତେବେଳେ ପ୍ରକଟ ହେଲେ, ସମୁଦ୍ର କହିଲେ, ଆପଣ ନଳନୀଳଙ୍କ ଦ୍ୱାରା ସେତୁ ନିର୍ମାଣ କରାନ୍ତୁ। ତାଙ୍କୁ ବରଦାନ ଅଛି, ସେ ଯେଉଁ ପଥର ଛୁଇଁବେ, ସେ ସବୁ ଯେଉଁ ବସ୍ତୁ ଛୁଇଁବେ, ସେ ସବୁ ହାଲୁକା ହେଇକି ପାଣିରେ ଭାସିବ। ତାଙ୍କ ଦ୍ୱାରା ଆପଣ ସେତୁ ବନ୍ଧ ନିର୍ମାଣ କରାନ୍ତୁ। ସେଇ ସେତୁ ଉପରେ ଲଙ୍କାପୁରୀକୁ ଯାଇକି ଭଗବାନ ଲଙ୍କାର ସମସ୍ତ ରାକ୍ଷସ ରାବଣ, କୁମ୍ଭକର୍ଣ୍ଣ, ମେଘନାଦ ଆଦିଙ୍କୁ ବଧ କଲେ। ତାପରେ ସୀତାଙ୍କ ସହିତ ଭଗବାନଙ୍କର ମିଳନ ହେଲା। ରାମଙ୍କୁ ବହୁତ ଲଜ୍ଜା ହେଲା। ସମ୍ପୂର୍ଣ୍ଣ ସଭାରେ ସୀତାଙ୍କ ପ୍ରତି ବହୁତ ମର୍ମଭେଦୀ ବଚନ ମଧ୍ୟ ସେ କହିବାକୁ ଲାଗିଲେ। ଭଗବତୀ ସୀତା ଏ ବଚନକୁ ନ ସହିକି ଅଗ୍ନି ଭିତରେ ପ୍ରବେଶ କଲେ, ଅଗ୍ନି ପରୀକ୍ଷା ପାଇଁ, ଶୁଦ୍ଧତା ପାଇଁ। ମର୍ତ୍ୟାବତାରସ୍ତ୍ୱିହ ମର୍ତ୍ତ୍ୟ ଶିକ୍ଷଣମ୍। ଭଗବାନଙ୍କର ପ୍ରତ୍ୟେକ ଲୀଳା ଭିତରେ ଶିକ୍ଷା ଅଛି। ଖାଲି ତାଙ୍କ ଚରିତ୍ର ଉପରେ କେହି ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେନି ଯେ ଭଗବତୀ ସୀତାଙ୍କୁ ଏମିତି ସେ ଆସି ଗ୍ରହଣ କରିନେଲେ। ତେଣୁ ଅଗ୍ନି ପରୀକ୍ଷା ମଧ୍ୟ ହେଲା। ଅଗ୍ନି କହିଲେ ଯେ ସୀତା ହେଉଛନ୍ତି ନିଷ୍କଳଙ୍କ। ତାଙ୍କ କଥାକୁ ମାନିଲେ। ତାପରେ ତାଙ୍କର ଏଇ ମହାନ କର୍ମରେ ଦେବତା, ଋଷି, ତ୍ରିଭୁବନରେ ସମସ୍ତେ ସନ୍ତୁଷ୍ଟ ହେଲେ। ପୁଣି ସମସ୍ତ ଦେବତାମାନଙ୍କ ଦ୍ୱାରା ପୂଜିତ ହେଇକି ଭଗବାନ ରାମ ପ୍ରସନ୍ନ ହେଲେ। ଏଠି ବି ଈଶ୍ୱର ତାର ପରିଚୟ ଦିଆଯାଇଛି। ଦେବତାମାନେ ଯାହାଙ୍କର ପୂଜା କରୁଛନ୍ତି, ସେ କିଏ? ନିଶ୍ଚୟ ଈଶ୍ୱର। ରାକ୍ଷସ ରାଜ ବିଭୀଷଣଙ୍କୁ ଲଙ୍କାର ରାଜପଦରେ ଅଭିଷିକ୍ତ କଲେ। ତାପରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବତାମାନେ ଯେହେତୁ ମନୁଷ୍ୟ ସ୍ୱରୂପରେ ଭଗବାନ ଅଛନ୍ତି, ତାଙ୍କଠୁ ବରଦାନ ବି ସେ ଗ୍ରହଣ କରିଛନ୍ତି। କ'ଣ ନାଇଁ, ମୃତ ବାନର ଯେଉଁମାନେ ସବୁ ଯୁଦ୍ଧରେ ମରିଛନ୍ତି, ତାଙ୍କୁ ଆପଣ ପୁନର୍ଜୀବିତ କରିଦିଅନ୍ତୁ। ଏତେ ବାତ୍ସଲ୍ୟ ଭଗବାନଙ୍କର, ସମସ୍ତଙ୍କୁ ପୁନର୍ଜୀବିତ କରିଦେଲେ। ପୁଣି ପୁଷ୍ପକ ବିମାନରେ ଚଢ଼ିକି ସବୁ ବାନରମାନଙ୍କ ସହିତ, ଋକ୍ଷରାଜ ଜାମ୍ବବାନଙ୍କ ସହିତ ସମସ୍ତେ ଚଢ଼ିକି ଅଯୋଧ୍ୟାରେ ଆସିକି ପହଞ୍ଚିଲେ। ଅଯୋଧ୍ୟା ଆସିବା ପୂର୍ବରୁ ଆଗେ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଯାଇକି ପହଞ୍ଚିଲେ। ତାପରେ ଭରତଙ୍କ ପାଖକୁ ହନୁମାନଙ୍କୁ ପଠେଇଲେ, କାରଣ 14 ବର୍ଷ ସେଦିନ ପୁରା ହେଇଯାଉଛି। ବିଳମ୍ବ ହେଇଗଲା ମାନେ ଭରତ ଅଗ୍ନିରେ ଶରୀର ତ୍ୟାଗ କରିଦେବେ। ତାପରେ ପୁଷ୍ପକାରୂଢ଼ ହେଇକି ପ୍ରଭୁ ନିଜେ ନନ୍ଦୀଗ୍ରାମରେ ଯାଇକି ପହଞ୍ଚିଲେ। ଏଇଭଳି ନିଷ୍ପାପ ଭଗବାନ ରାମଚନ୍ଦ୍ର ନନ୍ଦୀଗ୍ରାମରେ ଯାଇକି ନିଜର ଜଟା ମୁକ୍ତ ହେଲେ। ଜଟାରେ ଥିଲେ ସିଏ, ବଳ୍କଳ ବସ୍ତ୍ର, କାଷାୟ ବସ୍ତ୍ର ପରିଧାନ କରିଥିଲେ, ତାକୁ ବି ଛାଡ଼ିଲେ। ତାପରେ ପୁନଃ ନିଜ ରାଜ୍ୟକୁ ସିଏ ପ୍ରାପ୍ତ ହେଲେ। ଭଗବାନଙ୍କର ବିଧିବତ୍ ରାଜ୍ୟାଭିଷେକ ହେଲା। ସିଏ ରାଜ୍ୟରେ ଅଭିଷିକ୍ତ ହେଲା ପରେ ଲୋକମାନେ, ଜୀବମାନେ ପ୍ରସନ୍ନ ହେଲେ, ସୁଖୀ ହେଲେ, ସନ୍ତୁଷ୍ଟ ହେଲେ, ପୁଷ୍ଟ ହେଲେ, ଧାର୍ମିକ ମଧ୍ୟ ହେଲେ ଆଉ ରୋଗ ବ୍ୟାଧିରୁ ମୁକ୍ତ ବି ହେଲେ। ଦୁର୍ଭିକ୍ଷର ଭୟ ବି ସେଠି ରହିଲା। ଭଗବାନଙ୍କ ରାଜ୍ୟ ଶାସନକୁ କାହିଁକି ରାମ ରାଜ୍ୟ ବୋଲି କହିକି ଆଜି ଏତେ ଚର୍ଚ୍ଚା କରାହେଉଛି? ଏତେ ଉତ୍ତମ ରାଜ୍ୟ ଥିଲା, ତାର ବର୍ଣ୍ଣନା ବର୍ତ୍ତମାନ କରାହେଉଛି। ନ ପୁତ୍ର ମରଣମ୍ କେଚିତ୍ ଦ୍ରକ୍ଷ୍ୟନ୍ତି ପୁରୁଷାଃ କ୍ୱଚିତ୍ ନାର୍ୟଶ୍ଚ ବିଧବା ନିତ୍ୟಂ ଭବିଷ୍ୟନ୍ତି ପତିବ୍ରତାଃ। ତାଙ୍କ ରାଜ୍ୟରେ ଦୁର୍ଭିକ୍ଷର ଭୟ ରହିଲାନି, ରୋଗ ବ୍ୟାଧି ରହିଲାନି। କେହି ମାତା ପିତା ନିଜ ପୁତ୍ରର ମୃତ୍ୟୁ ତାଙ୍କ ଆଖିରେ ଦେଖିନାହାନ୍ତି। ସ୍ତ୍ରୀମାନେ ବିଧବା ହେଇନାହାନ୍ତି, ସର୍ବଦା ପତିବ୍ରତା ଥିଲେ। ଅଗ୍ନିର ଭୟ କାହାକୁ ନଥିଲା, ଜଳରେ କେହି ବୁଡ଼ୁ ନଥିଲେ, ବାତ ଜ୍ୱର ଏମାନଙ୍କର ଭୟ ମଧ୍ୟ ନଥିଲା, କ୍ଷୁଧାର ଭୟ ନଥିଲା, ଚୋରିର ଭୟ ନଥିଲା। ସମ୍ପୂର୍ଣ୍ଣ ନଗର ଧନଧାନ୍ୟ ସମ୍ପନ୍ନ ଥିଲା। ସତ୍ୟଯୁଗ ଭଳିଆ ସମସ୍ତେ ପ୍ରସନ୍ନ ହେବାକୁ ଲାଗିଲେ। ସେ ସୁବର୍ଣ୍ଣ ଦକ୍ଷିଣା ପ୍ରଦାନ କରିକି 100 ଅଶ୍ୱମେଧ ଯଜ୍ଞ କରିବେ। ବର୍ତ୍ତମାନ ଭବିଷ୍ୟତ କାଳକୁ ସେ ପଳେଇ ଆସିଲେ। କିଏ? ନାରଦ ମୁନି। ନାରଦ ଶୁଣାଉଛନ୍ତି ନାଇଁ ମୂଳ ରାମାୟଣ। ସେ ଅଶ୍ୱମେଧ ଯଜ୍ଞ କରିବେ ବିଧିପୂର୍ବକ। 10,000 କୋଟି ଗୋ ଆଉ ବ୍ରାହ୍ମଣଙ୍କୁ ଅପରିମିତ ଧନ ଦେବେ। 100 ଗୁଣ ରାଜବଂଶର ସ୍ଥାପନା କରିବେ ଏବଂ ସଂସାରରେ ଚାରି ବର୍ଣ୍ଣର ମନୁଷ୍ୟ ନିଜ ନିଜ ଧର୍ମରେ ନିଯୁକ୍ତ ହେଇକି ସୁଖୀ ରହିବେ। ଏଇଟା ଭବିଷ୍ୟତ କାଳ କହି ଦିଆଗଲା। ଆଗକୁ କ'ଣ କ'ଣ ହବ? ଭଗବାନ ଥିଲେ ନା ସେତେବେଳେ, ଏଇସବୁ ଲୀଳା ତାଙ୍କର ହେଇସାରିଥାଏ ସେତେବେଳକୁ। ପୁଣି 11,000 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିବେ। ଦଶ ବର୍ଷ ସହସ୍ରାଣି ଦଶ ବର୍ଷ ଶତାନି ଚ ରାମ ରାଜ୍ୟମୁପାସିତ୍ୱା ବ୍ରହ୍ମଲୋକಂ ପ୍ରୟାସ୍ୟତି। ବ୍ରହ୍ମଲୋକ ମାନେ ବ୍ରହ୍ମାଙ୍କର ଲୋକ ନୁହେଁ, ବ୍ରହ୍ମଙ୍କର ଲୋକ। ବ୍ରହ୍ମଙ୍କର ଲୋକ ମାନେ କ'ଣ? ନିତ୍ୟ ସାକେତ। 10,000 ବର୍ଷ ରାଜ୍ୟ ଶାସନ କଲା ପରେ ଭଗବାନ ରାମଚନ୍ଦ୍ର ତାଙ୍କର ସ୍ୱଧାମ ପରମଧାମ ସାକେତକୁ ଗମନ କରିବେ। ଇଦಂ ପବିତ୍ରಂ ପାପଘ୍ନಂ ପୁଣ୍ୟಂ ବେଦୈଶ୍ଚ ସମ୍ମିତಂ ଯଃ ପଠେତ୍ ରାମଚରିତಂ ସର୍ବ ପାପୈଃ ପ୍ରମୁଚ୍ୟତେ। ବେଦମାନଙ୍କ ସମାନ ପବିତ୍ର, ପାପନାଶକ, ପୁଣ୍ୟମୟ ଏଇ ରାମଚରିତ୍ରକୁ ଯିଏ ନିତ୍ୟ ପାଠ କରିବ, ସେ ସବୁ ପାପରୁ ମୁକ୍ତ ହୋଇଯିବ। ନିଜର ନିତ୍ୟ ପାଠରେ ଏଇ 100ଟା ଶ୍ଲୋକକୁ ସାମିଲ କରିବା ଉଚିତ। ମୂଳ ରାମାୟଣ ପ୍ରତ୍ୟେକ ଦିନ ମାତ୍ର 5-10 ମିନିଟ୍ ସମୟ ଲାଗିବ। ମୂଳ ରାମାୟଣ ପ୍ରତ୍ୟେକ ଦିନ ନିଜ ନିତ୍ୟ ପାଠରେ ପାଠ କରିବା ଉଚିତ। ଅତ୍ୟନ୍ତ ପବିତ୍ର, ମାତ୍ର 100 ଶ୍ଲୋକ। ପୁରା ରାମ କଥା ତା ଭିତରେ ନାରଦ ଶୁଣେଇ ଦେଇଛନ୍ତି ବାଲ୍ମୀକିଙ୍କୁ। ଏ ବାଲ୍ମୀକି ରାମାୟଣର ବାଳକାଣ୍ଡର ପ୍ରଥମ ସର୍ଗ। ଏତଦାଖ୍ୟାନମାୟୁଷ୍ୟಂ ପଠନ୍ ରାମାୟଣಂ ନରଃ ସପୁତ୍ର ପୌତ୍ରଃ ସଗଣଃ ପ୍ରେତ୍ୟ ସ୍ୱର୍ଗେ ମହୀୟତେ। ଏ ଗ୍ରନ୍ଥକୁ ଯେଉଁମାନେ ପାଠ କରନ୍ତି, ଶୁଣନ୍ତି, ପଢ଼ନ୍ତି, ତାଙ୍କର ମୃତ୍ୟୁ ଅନନ୍ତର ପୁତ୍ର ପୌତ୍ର ପରିଜନଙ୍କ ସହିତ ସେମାନେ ଭଗବତ ଧାମରେ ନିବାସ କରନ୍ତି। ବେଦଙ୍କ ଭଳିଆ ପବିତ୍ର, ପାପନାଶକ ହେଉଛି ରାମାୟଣ। ୟାକୁ ପଢ଼ିବା ବେଦ ପାଠ କରିବା ସାଙ୍ଗରେ ସମାନ। ଇଏ ପଞ୍ଚମ ବେଦ। ବେଦ ସାକ୍ଷାତ ରାମାୟଣ ରୂପରେ ଅବତୀର୍ଣ୍ଣ ହେଲେ। ବେଦ ବେଦ୍ୟ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କ ରୂପରେ ଅବତୀର୍ଣ୍ଣ ହେଲେ। ବ୍ରହ୍ମା ବାଲ୍ମୀକିଙ୍କ ରୂପରେ ଅବତୀର୍ଣ୍ଣ ହେଲେ, ଆଉ ବେଦ ବାଲ୍ମୀକି ରାମାୟଣ ରୂପରେ ଅବତୀର୍ଣ୍ଣ ହେଲେ। ପଠନ୍ ଦ୍ୱିଜୋ ବାଗ୍ବୃଷଭୋ ତ୍ୱମୀୟାତ୍ ସ୍ୟାତ୍ କ୍ଷତ୍ରିୟୋ ଭୂମିପତତ୍ତ୍ୱମୀୟାତ୍ ବଣିଗ୍ଜନଃ ପଣ୍ୟଫଲତ୍ୱମୀୟାତ୍ ଜନଶ୍ଚ ଶୂଦ୍ରୋପି ମହତ୍ତ୍ୱମୀୟାତ୍। ଯେଉଁ ବ୍ରାହ୍ମଣ ଆକୁ ନିତ୍ୟ ପାଠ କରିବେ, ସେମାନେ ବିଦ୍ୱାନ ହେଇଯିବେ। କ୍ଷତ୍ରିୟ ଯେଉଁମାନେ ନିତ୍ୟ ପାଠ କରିବେ, ପୃଥିବୀର ରାଜ୍ୟ ତାଙ୍କୁ ପ୍ରାପ୍ତି ହେବ। ବୈଶ୍ୟମାନେ ନିତ୍ୟ ପାଠ କଲେ ବ୍ୟାପାରରେ ଲାଭ ହେବ। ଆଉ ଶୂଦ୍ରମାନେ ଯଦି ଆକୁ ନିତ୍ୟ ପାଠ କରିବେ, ପ୍ରତିଷ୍ଠା ପ୍ରାପ୍ତ କରିବେ। ସର୍ବତ ଭାବରେ ପାପନାଶ ହେଇକି ଭଗବତ ପ୍ରାପ୍ତି ସୁଲଭ ହେଇଯିବ ୟାକୁ ଯିଏ ନିତ୍ୟ ପାଠ କରିବେ। ଏତେ ଅଦ୍ଭୁତ ଗ୍ରନ୍ଥ। ଇତ୍ୟାର୍ଷେ ଶ୍ରୀମଦ ରାମାୟଣେ ବାଲ୍ମୀକି ଆଦି କାବ୍ୟେ ବାଲକାଣ୍ଡେ ପ୍ରଥମ ସର୍ଗ। ଏମିତି ଶ୍ରୀମଦ ଆଦି କାବ୍ୟ ବାଲ୍ମୀକି ରାମାୟଣର ପ୍ରଥମ ସର୍ଗ, ମୂଳ ରାମାୟଣ ବୋଲି ଯାହାକୁ ଆମେ କହୁଛେ, ତାହା ଏଠି ପୂର୍ଣ୍ଣ ହେଲା। ଏତିକି ଚରିତ୍ର ଶୁଣିବା ପରେ ବିସ୍ତାରରେ ଭଗବତ ଚିନ୍ତନ କରିକି ମହର୍ଷି ବାଲ୍ମୀକି 24,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ ରାମାୟଣର ରଚନା କରିବେ। ଏ ରାମାୟଣ ହେଉଛି ଗାୟତ୍ରୀର ଭାଷ୍ୟ। ଗାୟତ୍ରୀରେ 24 ଅକ୍ଷର, ୟାର ଶ୍ଲୋକ ସଂଖ୍ୟା ହେଲା 24,000। ପ୍ରତ୍ୟେକ 1000 ଶ୍ଲୋକ ପରେ ରାମାୟଣରେ ଗାୟତ୍ରୀର ଗୋଟିଏ ଗୋଟିଏ ଅକ୍ଷର ଆସେ। ତାକୁ ଗାୟତ୍ରୀ ରାମାୟଣ ବୋଲି କୁହାଯାଏ। କେତେବେଳେ ସମୟ ମିଳିଲେ ତା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା, ତାକୁ ପାଠ କରିବା। ଆଗାମୀ ପର୍ଯ୍ୟାୟରେ ପୁଣି ରାମ କଥା ଦ୍ୱିତୀୟ ସର୍ଗ ପାଖରୁ ଆଗକୁ ଆଗକୁ ବିସ୍ତାରରେ ଆମେ ଶ୍ରବଣ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସୀତା ରାମ ହନୁମାନ, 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 ସୀତା ରାମ ହନୁମାନ। ଶ୍ରୀ ସୀତାରାମଚନ୍ଦ୍ରାର୍ପଣମସ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।